प्रधान जलमंदिर गंधर्वम धाम विकास विश्व भगवान श्री गंधर्वम गोपीनाथ देव की जय। जयम श्री गंगा नारायण जी की जयम। परम नमस्कार यज्ञ बराही की जयम। परम दत्त भगवान श्री वराह देव की जयम। परम वैष्णव ठाकुर श्री कपटेश्वर महादेव श्री बुढ़ालिंग पटना महादेव श्री बाली कपड़ेश्वर महादेव की जयम। पति पावनी गंगा माई की जमुना माई की भक्ति देवी तुलसी महारानी की परम पुण्यता दंडभंगा नदी की परम पुण्यता भार्गवी नदी की जयम। पूर्ण परमाराध्य तम प्रात स्मरणीय अगतिर गतिदाता दिव्य चक्षु प्रदाता श्रीकृष्ण चरणारविंदे सद्गति प्रदाता परम गौर कृष्ण श्री जगन्नाथ माधव कृष्ण गोपालगत प्राण अष्टोतरशत श्री श्रीमत् परम वैष्णव परिव्राजक चज्ञ शिरोमणि श्रील गौर गोविंद स्वामी मम नित्य सद्गुरुदेव की जयम। पूर्ण परमाराध्यतम प्रात स्मरणीय अगतिर गतिदाता दिव्य चक्ति प्रदाता श्रीकृष्ण चरणारविंदे सद्गति प्रदाता परम गौर कृष्ण श्री जगन्नाथ माधव पृष्ठ गौरगत प्राण अद्वितीय गौरवाणी प्रचारक विश्वगुरु अष्टोत्तरशत श्री श्रीमत् परम वैष्णव परिव्राजक चज्ञ शिरोमणि श्रील अभय चरणारविंद भक्ति वेदांत स्वामी प्रभुपाद नित्य सत् परम गुरुदेव की जयम। श्रील अभय चरणारविंद भक्ति वेदांत स्वामी प्रभुपाद नित्य सत् शिक्षा गुरुदेव की जयम। नित्य लीला प्रविष्ट श्री श्रीमद भक्ति सिद्धांत सरस्वती गोस्वामी प्रभुपाद महाराज की जयम। परम मंगलमय सद्गुरु सत् शिष्य परंपरा की जयम। चारि प्रामाणिक विशुद्ध वैष्णव परंपरा की जयम। समस्त वैष्णव पूर्वाचार्य वृंद की जयम। समस्त वैष्णव वर्तमान आचार्य वृंद की जयम। समस्त वैष्णव भविष्य आचार्य वृंद की समवेत भक्त वृंद की अनंत कोटि वैष्णव वृंद की गौर प्रेमानंदे ऑल ग्लोरीज टू द असेंबल्ड डिवोटीज ऑल ग्लोरीज टू द असेंबल्ड डिवोटीज ऑल ग्लोरीज टू द असेंबल्ड डिवोटीज ऑल ग्लोरीज टू श्री श्री गुरुन गौरांग महाप्रभु जी नमो। नारायण नमस्कृत्य नरोश्चैव नरोत्तमं देवीं सरस्वतीं व्यासं ततो जय मुदीरयेत् वेदे रामायणेश्चैव पुराणे भारते तथा आदौ च मध्ये च अन्ते च हरिः सर्वत्र गीयते मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे श्रीगुरु दिनतारिणी परमानन्द माधव पदुगालुचि मकरन्द श्रीमकरन्द पान करि आनन्दे बोलो हरि हरि हरिक नामे बांध भेला पारिक
रीबे चौका डोड़ा से चौका डोड़ा कपयो रे मन मो रहु निरंतरे मन मो निरंतरे रहु हा कृष्ण बोली जीव जाओ हा कृष्ण बोली जाओ जीव मोते उधारो राधा दब मोते उधारो राधा दब मोते उधारो राधा धाम धर्म पूज्जित कैतवत्र परम निर्मणाम सतम वेद्यम वस्त्र वस्तु शिवदं तापत्रन्मलनम श्रीमद् भगवते महामुनि कृते किंबा परदीश्वर ही सद्य हृदय वरुद्यत चकृति भी सुश्रुतु भी सत्यनाथ निगम कल्प तरो गणित फल सुख मुख अमृत द्रव संयुत पीबत भगवतम रसमालय मुहुर्ह रसिका बुद्धि भावुका अनाथोपशम साक्षात भक्ति योगं अदोक्य जे लोकस्य जनंत विद्याशत्रे सत्तत संहितां जस्यां वैष्णवमणाय कृष्णे परम पुरुषे भक्ति रुद्वते पुंसः शोक मोह भयापः श्रीमद् भागवत पुराण ममलं जत वैष्णवराम प्रियं जस्मिन् परमहंसमेक ममलं ज्ञानं परम गीयते यत्र ज्ञान विराग भक्ति सहितं नैष्कर्म मां विस्तृतं तच्छ्रुणं सुपटं विचरण परो भक्त्या विमुच्ये नरा अथोऽयं ब्रह्मसूत्राणां भारतार्थ विनिर्णय गायत्री भाष्य रूपस्य वेदार्थ परिगृहीतं सर्वविद इतिहासं सारं सारं समुद्धतं सर्वविदान्त सारं हि श्रीमद् भागवतमिष्यते तद्रसामृतस्य नान्यतस्य द्रति क्वचित् कृष्ण भक्ति रसा स्वरूप श्री भागवत ताते भेद शास्त्र हईते परम महतो चारि भेद उपनिषदे जत किछु तार अर्थ लया व्यास करिला संचय Yeah.
तारस लयादास गोरिला संचय यही सूत्र जैलो विषय बचन भागवत सेरु श्लोक निबंधन जीवर निस्तार लागी सूत्र कैला व्यास मायावादी भाष्य सुनिले हए सर्वनाश सर्वे पुरुषार्थ भक्ति भागवते हय प्रेम रूप भागवत चारि वेद कय चारि वेद दधि भाग बतन बनिता मंकी लेना सुख खाई लेना परिकीता कृष्ण तुल्य भागवत विभु सर्वाश्रय प्रति श्लोके प्रति अक्षरे नाना अर्थ कय भागवत तुलसी गाय भक्त जने चतुर्दादी ग्रह कृष्ण यही चारि सने आदि मध्यांत भाग बते गय विष्णु भक्ति नित्य सिद्ध अक्षय व्यय
प्रेममय भागवत कृष्णेरा श्री अंग ताहाते कहन जता गोप्य कृष्ण रंग भागवत शास्त्रे सेव स्थिरा तत्व कहे हाँ भागवत सम कौन शास्त्र माया मुग्ध जीवर नाही कृष्ण स्मृति ज्ञान बेरे कृपाय कैल कृष्ण वेद पुराण जा भागवत पढ़ वैष्णवेर स्थाने एकांत आश्रय कर श्री चैतन्य चरण भागवत जे नाम से जबना सम तार सस्ता अच्छे जन्मे जन्मे प्रभु जाम हरे कृष्ण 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 हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे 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 कृष्ण कृष्ण कृष्ण
हरे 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 राम हरे राम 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 हरे हरे भगवते वासुदेवाय ॐ नमो भगवते वासुदेवाय ॐ नमो भगवते वासुदेवाय श्रीमद्भागवतम सप्तम स्कंद द्वितीय अध्याय श्लोक 43 यथा नल दारुषु भिन्नयते यथा नील देहगत पृथक स्थित यथा नव सर्वगत न सज्जते तथा पुमान सर्वगुणाश्रय पर यथा जस्ट आज जेपरी अनल डिफायर अग्नि दारुसु इनुड काठरे भिन्न सेपरेट भिन्न यते इस परसिप्ट बोध हुए यथा जस्ट आज जेपरी अनिल दि एयर वायु देहगत विदिन दि बॉडी शरीर मध्य पृथक सेपरेट भिन्न स्थित सिचुएटेड अवस्थित यथा जस्ट आज जेपरी नव दि स्काय आकाश सर्वगतम ऑल परभेडिंग सर्वप्राप्त न नॉट नुहे सज्जते मिक्स मिश्रित हुए तथा सिमिलरली सहीपरि पुमान दि लिविंग एंटिटी जीवात्मा सर्वगुणाश्रय ऑल्दो नाउ दि सेल्टर ऑफ द मोड्स ऑफ मैटेरियल नेचर जदियो प्रकृतिर गुणर आश्रय हो मध्य परह ट्रांसेंडेंटल टू मेटेरियल कंटामिनेशन भौतिक दोषर अतीत ट्रांसलेशन बाय श्रील प्रभुपाद इन इंग्लिश
As fire, although situated in wood, is perceived to be different from the wood. As air, although situated within the mouth and nostrils, is perceived to be separate. And as the sky, although all pervading, never mixes with anything. So the living entity, although now encased within the material body of which it is the source, is separate from it. Srila Prabhupada Kuta, Shloka Ingraji Anubhadara, Srila Gurudevanka Asirbhadara Vichira, Odiya Anubhadara. Agni Jepari Kachare Thai Madhya, Tataru Pruthak Bali Pratita Hue, Bayu Jepari Sarira Madhya Thai Madhya, Patin Tero Nakavita Thai Madhya, Sarira Taru Bhinna Bali Bodho Hue, Ebang Akasa Jepari Sarbhagata Hoi Madhya, Kahari Saita Mishijaya Nahi, Sei Pari Bhautika Sarira Bandhanare, Abadda Jiva, प्रकृत पक्षे भौतिक शरीर उच्च एवं ताठारु पृथक पटपट बाय श्रील प्रभुपाद इन इंग्लिश इन भगवत गीता द सुप्रीम पर्सनालिटी ऑफ गॉडहेड हैज एक्सप्लेन दैट द मेटेरियल एनर्जी एंड स्पिरिचुअल एनर्जी बोथ एमानेट फ्रॉम हिम द मेटेरियल एनर्जी इज डिस्ट्रॉयड As Nebhinna Prakriti Rastadha, the eight separated energies of the Lord. But although the eight gross and subtle material energies, namely earth, water, fire, air, ether, mind, intelligence and false ego, are stated to be Bhinna, separate from the Lord, actually they are not. As fire appears separate from the wood, and as the air flowing through the nostrils and the mouth of the body appears separate from the body, so the Paramatma, the Supreme Personality of Godhead, appears separate from the living being, but is actually separate and not separate simultaneously. This is the philosophy of Achinta Vedabheda Tattva propounded by Sri Chaitanya Mahaprabhu. According to the reactions of karma, the living being appears separate from the Supreme Personality of Godhead. But actually he is very intimately related with the Lord. Consequently, even though we now seem neglected by the Lord, He is actually always alert to our activities. Under all circumstances, therefore, we should simply depend on the supremacy of the Supreme Personality of Godhead and thus revive our intimate relationship with Him. We must depend upon the authority and control of the Supreme Personality of Godhead. मोबाइल मैडम जेनेशन ले दिया अच्छा भावार्थ रहा श्री गुरुदेव का आशीर्वाद रही था उड़िया भगवत गीता रे भगवान बुझाई छंती जे भूत प्रकृति और चित प्रकृति उभय तांकठारु ही उद्भूत हुई भूत प्रकृति को मे भिन्ना प्रकृति रस्तधा भगवान कर आठटि भिन्न भिन्न पदार्थ बोली वर्णना करा जाय यद्य भूमि जल अग्नि वायु आकाश मन बुद्धि अहंकार यही आठटी स्थूल एवं सूक्ष्म भौतिक शक्ति को भिन्न बा भगवान ठारु भिन्न बोली वर्णना करा जायछि किंतु प्रकृत पक्षे सेगुड़िक भिन्न नुहे अग्नि जेपरी काठ ठारु भिन्न बोली मने हुए एवं नासिका और मुख मध्य प्रवाहित वायु को जेपरी देह ठारु भिन्न बोली मने करा जाए सेही परी परमात्मा बा भगवान को आपात दृष्टि रे जीव ठारु भिन्न बोली मने करा जाए किंतु प्रकृत पक्षे से एकाधार रे भिन्न अभिन्न तत्व
कर्मफल अनुसार जीव को भगवान भिन्न जीव भगवान भिन्न बोली प्रतीत हुए किंतु से भगवान सहित अत्यंत अंतरंग भाव संपर्कित से यज्ञ मन हुए जे वर्तमान आम भगवान कर्तृक परित्यक्त किंतु प्रकृत पक्षे भगवान आमर कार्यकला प्रति सर्वदा सचेतन सबु अवस्था से आम मान भगवान का परमेश्वरत्व उपरे निर्भर करिबा उचित एवं एहिपरि तांक सहित थिबा आमर अंतरंग संपर्क पुनः प्रतिष्ठा करा जिबा उचित भगवान का कर्तृत्व और नियंत्रण उपरे सर्वदा निर्भर करिबा आमर अवश्य कर्तव्य। श्रीमद् भागवतम सप्तम स्कंद द्वितीय अध्याय जो 43 नंबर श्लोक आज एठार में पाठ करूचे ए श्लोक मध्यम बालक रूपी जमराज जो रमराज जमराज एक बालक बयस क्रंदनलता राणी जो कि वीरपति राजा को युद्धभूमि प्राणत्याग कर देखी बेड़ी कांदुचंती पहुंच जाई राणी मान विभिन्न सांत्वना वाक्य कहते ये सांत्वना वाक्य कही आसती विभिन्न रकम उदाहरण दे विभिन्न तत्व कथा परेषण कर श्लोकटी से सब सांत्वना वाक्य तत्वमूलक वाक्यर अन्य गोटे अंश एटि से कौन कहते बालक भी जमराज सी जमराज इन फॉर्म ऑफ द किड इज गिविंग कंसोलेशन to the queens of the queens of the king who died in the battlefield because they were crying very loudly surrounding the dead body of their husband. So Jamaraj appeared in form of a child and teaching him lessons. So the many different sermons he has given, so this verse is one of those. Actually sir, kaun question thi ना अग्नि जपरि काठर थाए मध्य पृथक बोली प्रतीत हुए वायु जपरि शरीर मध्य थाए मध्य पाटी भीतर नाक भीतर थाए मध्य शरीर ठारो भिन्न बोली बोध हुए एवं आकाश जपरि सर्वगत होई मध्य कहारी सहित मिशि जाए ना सेपरि भौतिक शरीर बंधन रे आबद्ध जीव प्रकृत पक्षे भौतिक शरीर उच्च एवं काठर पृथक कहले अग्नि जपरी काठर खाई मैं ताठर पृथक बोली मन हुए गोटे शुखिला काठ आम तर अग्नि अच्छी आम कि खाली आस देखिपार जो आउ गोटे काठ सहित घसी दिया जोटा कह दाबा नल कहले जंगल खरा दिने झांगी पवन जिते घंटा को 60 किलोमीटर 70 किलोमीटर स्पीड में बुले से शुखिला गछ डाल सब घसी तक निया से माइल माइल बाकी निया लगे मो मन से मो युवक समय तुम कहे गुरुदेव का प्रोग्राम कराया मो अन्य कार्य मुझे एकुटिया मोटरसाइकिल धरी जाऊ दिन राति 24 घंटा मु देखे नाशन है रोड मुझे चलुची एकदम माइल माइल बाकी निया लगे बड़े बड़े सर्टकट रूट जंगल भितर पड़ जाए पहना जाना नहीं नईटे देखे पहाड़िया भाई न जानी मुझे पक मटर पड़े जो अगर स्पीड थी अच्छा जाओ से माइल माइल जाकि निसला ना दीटा शुखिला काठ घसई परस्पर देखा ना दीटा शुखिला काठ परस्पर घसई निया मार किंतु खांडी अच्छी कौन आम देखिपे काठ भितर अन्या अच्छी पर देखिपार से कथा टी जमरा देखी बालक उपरे राणी मान बुझे कहते अग्नि जपरी काठर खाई मैं काठर पृथक बोली पचे आम कौन बाबू निटा अलग काठटा अलग काठर निया लगे कि काठटा जलुचे ना आया गोटे भिन्न वस्तु काठ गोटे भिन्न वस्तु ये आम धारणा किंतु निया काठ भितर अच्छे आम देखी पार न केवल उदाहरण देने बुझीप
ଜଙ୍ଗଲରେ ଶହ ଶହ ଶୁଖିଲା ଗଛ, ଝାଞ୍ଜି ପବନ ଖୁବ ଜୋରରେ ପବନ ଆସି ଘସି ହେଉଛନ୍ତି, ପରସ୍ପର ନିଆଁ ବାହାରି ଯାଉଛି। ଯମରାଜ ଇଜ୍ ସେଇଂ ହିୟର୍ ଇନ୍ ଫର୍ମ ଦି କି ଦାଟ ୟୁ ଲେମେନ୍ ଫାୟାର୍ ଫାୟାର୍ ଇଜ୍ ସେପାରେଟ୍ ଫ୍ରମ୍ ଏ ଡ୍ରାଇ ଉଡ୍ ବଟ୍ ନଟ୍ ଟୁ ଦି ଟୁ ଏ ପର୍ସନ୍ ହାଭିଂ ଭିଜନ୍। ଫାୟାର୍ ଇଜ୍ ଦେୟାର୍ ଇନ୍ସାଇଡ୍ ଦି ଉଡ୍, ହାଉ ଟୁ ରିଏଲାଇଜ୍ ଇଟ୍ ୟୁ ମଷ୍ଟ ହାଭ୍ ହାଡ୍ ଦାବା ନ ଏଭ୍ରି ଡେ ୟୁ ଆର୍ ଚାଣ୍ଟିଂ ସଂସାର ଦାବା ନଳନିଢ ଲୋକ ପ୍ରାଣାୟ କାରୁଣ୍ୟ ଘନା ଘନ ତମ ପ୍ରତିଶ କଲ୍ୟାଣ ଗୁଣାନ ବସ ବନ୍ଦେ ଗୁରୁ ଶ୍ରୀ ଚରଣାର ବିନ୍ଦମ ଦାବାନଳ। ହ୍ୱାଟ ଡଜ୍ ଦାବାନଳ ମିନ୍? ମିନ୍ସ ଇନ୍ ଦ ଜଙ୍ଗଲ, ୱାଇଡ୍ ସ୍ପ୍ରେଡ୍ ଜଙ୍ଗଲ ହ୍ୱାର୍ ଦେର୍ ନ୍ୟାଚୁରାଲ ଗ୍ରୋଥ ଅଫ୍ ଦି ଟ୍ରିଜ୍, ଦେର୍ ଆର୍ ମେନି ଡ୍ରାଇ ବ୍ରାଞ୍ଚେସ୍ ଅଫ୍ ଦି ଟ୍ରିଜ୍ and on the loo, you understand loo, heat wave, when at a speed of say 60 kilometers per hour, it just moves, then those dry wood, dry branches comes in contact with each other, then the fire come out, and the fire spreads for miles and miles, so where the fire has come from? From inside the wood, but to a layman eye, it is different from the wood, fire is separate, loo is separate. Wood is separate. Only we should become matchbox, then put that. But that is not the case. Sei bhali kaatha bhitare je niyan achi agni achi ame seta jani parunu, ame mone karu kaatha ti alga agni ti alga. Jamaraj aau gote udaharan dauchanti, bayu jepari sharira madhyam thai madhyam paati bhitare o naaka bhitare thai madhyam sharira tharu bhinna boli bodhu hoy ଆମେ ପ୍ରଶ୍ୱାସ ନଉ ବ୍ରିଦିଂ ନିଶ୍ୱାସ ପ୍ରଶ୍ୱାସ କେଉଁବେଳେ ନିଶ୍ୱାସ ନଉଛୁ ନାକ ବାଟେ ପାଟି ବାଟେ ହାଇ ମାରୁଛୁ ବେଳେ ହାଇ ମାରୁଛୁ ବାୟୁ ସଞ୍ଚାରିତ ହେଉଛି। ଆମେ ଭାବୁଛୁ ଏ ବାୟୁଟା ଶରୀର ଠାରୁ ଭିନ୍ନ, କିନ୍ତୁ ଏ ଶରୀର ଯେ ବାୟୁ ଅଗ୍ନି ଆକୁ ନେଇକି ଗଢ଼ା ହେଇଛି ଆମେ ସେତେବେଳେ ସେଟା ବୁଝିପାରୁନୁ। ୱିଲ୍ ଟୁ ଅଣ୍ଡରଷ୍ଟାଣ୍ଡ ଦାଟ ପର୍ଟିକୁଲାର ମୁମେଣ୍ଟ ଦାଟ ଦି ବଡି ଇଜ୍ ମେଡ୍ ଅପ୍ ଅଫ୍ ବାଇ ଦି ଏୟାର ଫାୟାର ଆଣ୍ଡ ଅଲ୍ ଦୋ ଫାଇଭ୍ ଡିଫରେଣ୍ଟ ମେଟେରିଆଲ ଏଲିମେଣ୍ଟ ଦାଟ ପର୍ଟିକୁଲାର ମୁମେଣ୍ଟ ୱି ଫର୍ଗେଟ୍ ୱି ଫିଲ୍ ଦି ଏୟାର ଇଜ୍ ସେପାରେଟ୍ ଫ୍ରମ୍ ଦି ବଡି। ଆମେ ଭାବୁ ବାୟୁଟା ଶରୀର ଠାରୁ ଭିନ୍ନ, କିନ୍ତୁ ପ୍ରକୃତ କଥା ତା ନୁହେଁ, ସେ ଶରୀର ଅନ୍ତର୍ଭୁକ୍ତ ତତ୍ତ୍ୱ, କାରଣ ପଞ୍ଚ ମହାଭୂତ ଭିତରେ ବାୟୁ ହେଉଛି ଅନ୍ୟତମ। ସେଇ କଥା କହୁଛନ୍ତି ବାଳକ ରୂପୀ ଯମରାଜ। ଏବଂ ପୁଣି କହୁଛନ୍ତି ଆକାଶ ଯେପରି ସର୍ବଗତ ହୋଇ ମଧ୍ୟ କାହାରି ସହିତ ମିଶିଯାଏ ନାହିଁ, ଆକାଶ ସବୁଆଡ଼େ ଜୁଆଳ ଦେଖା ଆକାଶ, ଆକାଶ ଭିତରେ କେତେ ଗ୍ରହ ନକ୍ଷତ୍ର ତାରକା ସବୁ ରହୁଛନ୍ତି, ଏ ଆମ ହଲ୍ଟା ଆକାଶ ଭିତରେ ଅଛି ନାହିଁ, ଏପଟେ ଆକାଶ ସେପଟେ ଆକାଶ, କିନ୍ତୁ ଆକାଶ କାହା ସହିତ ମିଶିଯାଉନି, କାହା ସହିତ ମିଶୁନି, କିନ୍ତୁ ସେ ସମସ୍ତଙ୍କୁ ଧାରଣ କରୁଛି। ସେଇଭଳି ସେ କହୁଛନ୍ତି, ଯମରାଜ କହୁଛନ୍ତି ସେହିପରି ଭୌତିକ ସ୍ତରର ବନ୍ଧନରେ ଆବଦ୍ଧ ହୋଇ ମଧ୍ୟ ଜୀବାତ୍ମା ପ୍ରକୃତ ପକ୍ଷେ ଭୌତିକ ଶରୀରର ଉଚ୍ଚ ଏବଂ ତାଠାରୁ ପୃଥକ। ଠିକ ଆକାଶର ଉଦାହରଣ ଦେଇ କହୁଛନ୍ତି, ଜୀବାତ୍ମା ଭୌତିକ ଶରୀରକୁ ଧାରଣ କରୁଛି, ଇଏ ଭୌତିକ ଶରୀରର ଉଚ୍ଚ କିନ୍ତୁ ଭୌତିକ ସ୍ତର ଠାରୁ ଭିନ୍ନ, ଏହାକୁ ବୁଝିବ କେମିତି? ଜୀବାତ୍ମା ଭୌତିକ ସ୍ତରକୁ ଧାରଣ କରିଛି, କେମିତି ଧାରଣ କଲା? କିନ୍ତୁ ଚୈତନ୍ୟ ଚରଣ ଜୀବାତ୍ମାର ଆକାର ବିଷୟରେ ଶାସ୍ତ୍ରରେ ଲେଖା କି କେଶାଗ୍ର ମାନେ ଗୋଟିଏ କେଶ, ଗୋଟିଏ ମୁଣ୍ଡର ବାଳ, ତାର ଏକଦମ ଅଗ୍ରଭାଗ ଖାଲି ଆସିଲେ ଦେଖିପାରିବେ,
ତାପରେ ଦଶ ହଜାର ଖଣ୍ଡ କରାଯିବ, ତାହେଲେ ଗୋଟିଏ ଖଣ୍ଡ ଯେତିକି ଆକାର ଡାଇମେନ୍ସନ ଜୀବାତ୍ମାର ଆକାର ସେତିକି, କିନ୍ତୁ ଦେହଟା ତ ଆମର ବିରାଟ ବଡ଼, ଇଏ ତ ମଣିଷ ଦେହ, ପୁଣି ହାତୀ ଦେହ ଯୋଉ ଜୀବାତ୍ମା ଧାରଣ କରିଛି ସେ ତ ଆହୁରି କେତେ କ୍ୱିଣ୍ଟାଲ, ଯିଏ ବ୍ଲୁ ହୋଏଲ ବା ନୀଳତିମି ସେ ତ ଆହୁରି, ତାହେଲେ ଏଡ଼ିଟି ଜିନିଷ ଏତେ ବଡ଼ ବସ୍ତୁ କେମିତି ଧାରଣ କରିଛି କିରେ? କାରଣ ଆମର ମାନସିକତା ଗୋଟେ ସୀମିତ ପର୍ଯ୍ୟାୟରେ କାର୍ଯ୍ୟ କରୁଛି। ଆମକୁ ଯଦି କହିବ ଶୂନ୍ୟରେ ପଥରଟା ଅଛି, ଆମେ କହିବ ଏଇଟା ପାଗଳ ହେଇଗଲା। କାହିଁକିନା ଆମେ ଦେଖୁଛୁ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ଯାହା ଆମେ ଓଜନିଆ ଜିନିଷ ରଖୁ ସେଟା ଟାଣି ହିଁ ପଡ଼ିଯାଉଛି, ଶୂନ୍ୟ ରହିବ କେମିତି? କିନ୍ତୁ ଯଦି ଆମେ ବାୟୁମଣ୍ଡଳର ଉର୍ଦ୍ଧକୁ ଚାଲିଯିବା, ହାୟର କସ୍ମସ୍, ଯୋଉଠି ଓଜନ ସ୍ତର ନାହିଁ ସେଠି ଆମେ ଦୌଡ଼ି ପାରିବା? ସେଠି ଦଶ ଟନ୍ ଓଜନର ଜିନିଷ ରଖିଲେ ପଡ଼ିଯିବନି, କିନ୍ତୁ ଆମ ପକ୍ଷେ ସେଟା ଚିନ୍ତା କରିବାଟା ସମ୍ଭବ ନୁହେଁ। କାହିଁକିନା ଆମେ ଗୋଟେ ସୀମିତ ପରିଧିରେ ବାସ କରୁଛେ, ଆମେ ଦେଖୁଛେ ଶୂନ୍ୟରେ କୌଣସି ଜିନିଷଟା ରହିବା ସମ୍ଭବ ନୁହେଁ, ଆମକୁ ସେଟା ଆଶ୍ଚର୍ଯ୍ୟ ଲାଗୁଛି। ସେହିଭଳି ଭାବରେ ଏଡ଼ି ଟିକେ ଆତ୍ମା ଏତେ ବଡ଼ ଶରୀରକୁ କେମିତି ଧାରଣ କରୁଛି ଆମେ ସବୁବେଳେ, ସେଇଟା ଗୋଟେ ଫିଜିକାଲ ଗୋଟେ ଶାରୀରିକ ଦୃଷ୍ଟିରୁ ଚିନ୍ତା କରୁ, ଆରେ ଆତ୍ମା ହେଉଛି ଚିନ୍ମୟ, ବୁଝିଲା, ଶରୀର ହେଉଛି ଜଡ଼, ଜଡ଼ ବସ୍ତୁର କ୍ରିୟାଶୀଳତା ନାହିଁ, ଚିନ୍ମୟ ବସ୍ତୁର କ୍ରିୟାଶୀଳତା। ଜୀବାତ୍ମା ଚିନ୍ତା କଲା ମାନେ ଶରୀରଟି ସକ୍ରିୟ ହେବ, ସକ୍ରିୟ ହେଲା ପରୋକ୍ଷ ସିନା ସେ ଚାଲୁଛି। ତମ ଗୋଟେ ଜଡ଼ ଉଦାହରଣ ଦେଇଛ, ଗୋଟେ ରୋବୋଟ ଆଣ, ରୋବୋଟ କଥା ଶୁଣିଛ, ଗୋଟେ କଣ୍ଢେଇ ଆଣ, ବୁଝିଲ, ସେ କଣ୍ଢେଇରେ ଗୋଟେ ଲାଗିଛି ପ୍ଲକ, ଧର ସିଏ ଆମର କଣ କହନ୍ତି ଏସି ନା କଣ, ଆଉ ଗୋଟେ କଣ କହନ୍ତି ଡିସି, ଧର ସେଟା ଡିସି କରେଣ୍ଟ ଚାଲିବ, ସେଟା ସେମିତି ହେଇଯିବ ଏସିରେ ଚାଲିବ, ତେଣୁକରି ଗୋଟେ ପ୍ଲକ୍ ପଏଣ୍ଟ କରି ଆମେ ସେ ପ୍ଲକ୍ଟା ଦେଇପାରିବା, କଣ ଏଟା ନାଚିଲା? ଆମେ ଯଦି କହିବା ଡିସି ତାକୁ ନଚିଛି, ଡିସି ତାକୁ ଧାରଣ କରୁଛି, ଭୁଲ କଣ? ଡିସି କରେଣ୍ଟ ସିନା ପ୍ରବାହିତ ହେଲାରୁ ସେ ନଚିଛି, ସେଭଳିଆ ଚିନ୍ମୟ ଆତ୍ମା କ୍ଷୁଦ୍ର ପିମ୍ପୁଡ଼ିର ସ୍ତରଠାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ସ୍ତରରେ ମଧ୍ୟ ରହି ସେମାନଙ୍କୁ ଜୀବନମୟ କରୁଛି, ସେମାନଙ୍କୁ ସକ୍ରିୟ କରୁଛି, ସେଇ ଦୃଷ୍ଟିରୁ ସେ ତାଙ୍କୁ ଧାରଣ କରୁଛି। ଯେତେବେଳେ ଚିନ୍ମୟ ଆତ୍ମା ଏ ସ୍ତରକୁ ଛାଡ଼ିଦେଇ ଚାଲିଯିବ, ଏ ଶରୀରଟି ପୁଣି ଜଡ଼ତ ପ୍ରାପ୍ତ ହିଁ ମୃତ ହେଇଯିବ। ତେଣୁକରି ଆତ୍ମା ହିଁ ଶରୀରକୁ ଧାରଣ କରେ, ଇଟ୍ ଇଜ୍ ଆକ୍ଚୁଆଲି ଦି ସ୍ପିରିଟ୍ ସୋଲ୍ ଦ୍ୟାଟ୍ ଇଜ୍ ହୋଲ୍ଡିଂ ଦି ବଡି, ଦୋ ଇନ୍ ଶାସ୍ତ୍ର ଇଟ୍ ହାଜ୍ ବିନ୍ ଡିଫାଇନ୍ଡ ଦ୍ୟାଟ୍ ଦି ଡାଇମେନ୍ସନ୍ ଅଫ୍ ଏ ସ୍ପିରିଟ୍ ସୋଲ୍ ଇଜ୍ 10,000 ପାର୍ଟ ଅଫ୍ ଦି ହେୟାର୍ ଟିପ୍ ଅଫ୍ ଏ ହେୟାର୍ ଅଫ୍ ଏ ପର୍ସନ୍, ବଟ୍ ଇଟ୍ ଇଜ୍ ସ୍ପିରିଚୁଆଲ୍ ଡାଇମେନ୍ସନ୍, ବଟ୍ ଇଟ୍ ଇଜ୍ ଦି କନ୍ସିୟସ୍ ସେଲ୍ଫ, ଇଟ୍ ହାଜ୍ ଦି ପୋଟେନ୍ସି to supply the energy of creativity to a material apparatus, and body is a material machine, matter made machine, the machine can become functional only when it receives from the energies from the soul. A sarata କ୍ରିୟାଶୀଳତା ପ୍ରାପ୍ତ ହେବ ଯେତେବେଳେ ଆତ୍ମାରୁ ଶକ୍ତି ପ୍ରାପ୍ତ ହେବ। ଏ ବିଷୟରେ ମେଡିକାଲ ଷ୍ଟୁଡେଣ୍ଟ ଯଦି କିଛି ତାଙ୍କୁ ପଚରାଯିବ, ତାଙ୍କୁ ପଚରାଯିବ ଶରୀରଟା କେମିତି କ୍ରିୟାଶୀଳ ହୋଇଛି, ସେ ପ୍ରଥମେ କହିବେ ଆମ ଖାଦ୍ୟ ଯୋଗୁଁ, ନା ଖାଦ୍ୟରୁ କ'ଣ ହେଉଛି କି, ନା ରକ୍ତ ତିଆରି ହେଉଛି, ନା ଠିକ୍ ପୁଣି କେମିତିଆ, ନା ନା ଶୁଦ୍ଧ ରକ୍ତଟା ଧମନୀ ବା ଆଟରୀ ବାଟେ ଯାଉଛି, ଅଶୁଦ୍ଧ ରକ୍ତଟା ଭେନ୍ ବାଟେ ଶିରା ବାଟେ ଯାଉଛି, ନା ରକ୍ତରୁ କେମିତି ଆସୁଛି, ଏମିତି ହେଇକି ଲାଷ୍ଟରେ ପଞ୍ଚକୋଟି ନା ଆର୍ବି ଲୋହିତ ରକ୍ତ କଣିକା,
रेड ब्लड लास्ट रे पहुंची पचे सी कोठी एनर्जी पर क्या आंसर नहीं नो आंसर किंतु योगशास्त्र को आरबीसी एनर्जी पाउच सूक्ष्म शरीर जोटा मन बुद्धि एवं अहंकार को नहीं ये जो अहंकार ताही आत्मा ताको मिथ्या अहंकार कहते हैं मिथ्या परिचय नहीं होगी किंतु सद अहंकार होती आम पुस्तक आत्मा कौटी शक्ति पाँच ना परमात्मा परमात्मा रूपी भगवान का भगवान से कथा गीता रे कहला जीवनम सर्वभूतानम मु समस्त जीवन कर जीवन स्वरूप यही रकम आम शरीर जे धारण करूँ भगवत शक्ति बा परमात्मा शक्ति प्राप्त आत्मा ठार शक्ति विच्छुरित सूक्ष्म शरीर मध्यम स्थूल शरीर को आसी आमको सक्रियता आदि मेसीन टा बिगड़ जा सक्रियतार सोर्स टा बंद आम निष्क्रिय हो जाए मेसीन टा बिगड़ा कौन ना ये गोटे मेसीन जंत्र रूढ़ानी माया जंत्र कहले मेसीन माय द्वारा तैयारी ए मेसीन को ठीक भाव रखा पड़ो ना आम पर मधुमेह रोग में पड़ल मैंने पूरा निष्क्रिय डायबिटीज पेसेंट मैंने पूरा बेडी कुटाटे उठे शक्ति आसवनी आ मेसीन टा भी फिट करा पड़ो मेसीन टा फिट करने डाक्टर छात्र आसवे तो यहाँ कर सहीटा कर इनसुलिन आयुर्वेद वाला के एलोपैथ कौन अच्छी से मेडिसीन आप मोदक निमुक नि चलो से जा मेसीन टा फिट करेंगे तेनालीटा ठीक हवा दरकार सोर्स ठीक हाँ पुणी एक जमराज कौन कह जमराज इस कहले जे ये हूँ जीवात्मा भौतिक शरीर उच्च प्रकृत प्रत्ये जीवात्मा भौतिक शरीर उच्च और ताकर पृथक भौतिक शरीर उच्च कहले सोर्स अफ दि मेटेरियल बॉडी केमती आम एटा बुझा गोटे शरीर टे कहीं आस तैयारी हो भौतिक शरीर टे कहीं तैयारी हो किए ताको तैयारी कर कहा द्वारा शक्ति प्राप्त ही तैयारी एगुरा सब बुझे पड़े व्हाई फिजिकल बॉडी इज फॉर्म हु हैज क्रिएटेड दिस फिजिकल बॉडी फॉर हुम फॉर व्हाट पर्पस दीज आर दि क्वेश्चन स्टूडेंट गोटे भौतिक शरीर निर्माण होची गोटे निर्दिष्ट जीवात्मा तार कर्मर प्रतिक्रिया स्वरूप से केतेबेले स्थावर शरीर पाउची केतेबेले जंगम शरीर पाउची केतेबेले तीर्यजन्य शरीर पाउची केतेबेले उभयचर शरीर पाउची केतेबेले मनुष्य शरीर पाउची केतेबेले पशु शरीर पाउची केतेबेले देवता शरीर पाउची तार कर्मर प्रतिक्रिया अनुसार से विभिन्न विभिन्न शरीर पाउची से शरीर को करुची किए ना भूत प्रकृति या मया दक्षिण प्रकृति श्वेत सचराचरम हेतु नहने न पंचय जगत भी परिवर्तन भगवान गीतार तेणुक प्रकृति को किए सृजनी शक्ति दौर किए ना भगवान भगवान ठारु सृजनी शक्ति प्राप्त ही आम देखुचे कौन प्रकृति पर्यन बियंड दि नेचर उ प्रकृति आर पर देखिपारे जे प्रकृति जे कर्ता परमपति भगवान का निर्देश अनुसार एवं तांकोटु शक्ति प्राप्त है क्या जड़ा शक्ति तो जड़ा से तो निष्क्रिय सी सक्रियता प्राप्त है कि सी सर्जना सर्जना कर कारण ए भौतिक जगत में पांचोटी तत्व देखा जाए देर आर फाइव प्रिंसिपल्स विच आर सीन इन दि मैनिफेस्टेड मटेरियल वर्ल्ड कौन से पांचोटी काल कर्म प्रकृति आत्मा
ଏବଂ ପରମାତ୍ମା। କାଳର ପ୍ରଭାବ ସବୁବେଳେ ଆମେ ଦେଖିବା। ୱି କ୍ୟାନ୍ ରିଏଲାଇଜ୍ ଦି ଇମ୍ପାକ୍ଟ ଅଫ୍ ଟାଇମ୍ ଅଲ୍ ଦି ଟାଇମ୍। ବର୍ତ୍ତମାନ କଳି ଯୁଗ, କଳି କାଳ ନା ହେଉଛି କଳି ଯୁଗ। ଦି ଇମ୍ପାକ୍ଟ ଟୁ ଏସ୍ ଥିଙ୍ଗ୍ ହ୍ୱାଟ୍ସ ଏଭର୍ ଥିଙ୍ଗ୍ ଟୁ ରିଟର୍ନ ଇନ୍ ଦି ପୁରାଣ ଡଜନ୍ ହ୍ୟାପନିଙ୍ଗ। ଯେଉଁଟା ପୁରାଣରେ ପ୍ରାଚୀନ ପୁରାଣ ଭବିଷ୍ୟ ପୁରାଣ କର୍ତ୍ତି ପୁରାଣ ଲେଖା ଥିଲା, ନ୍ୟାୟ ପାଇ ହେଲେ ଲୋକ ପାଇଁ ଟଙ୍କା ଥିବା ଦରକାର, ନହେଲେ ନ୍ୟାୟ ପାଇପାରିବନି। ଏବଂ ଶିଶୁ ହତ୍ୟା ଭ୍ରୂଣ ହତ୍ୟାଟା ଆଇନ ସିଦ୍ଧ ହେବ, ଏସବୁ ଲେଖା ଥିଲା ଯେଉଁଟା ହଉଛି ସେ କଳି ଯୁଗ କଥା ସାରା ଆମେ ରିଲାକ୍ସ କରିବା। ବ୍ୟକ୍ତିଗତ ଜୀବନ ବିଷୟରେ କାଳର ପ୍ରଭାବ, ଗୋଟିଏ ସମୟ ହେଲା ଆସିଲେ ଆମକୁ ଝାଡ଼ା ଲାଗିବ, ରାତି ଦୁଇଟାରେ ଉଠି ଯଦି ଜଣେ ଯିବ ପାଇଖାନା ଯିବି ଗାଧେଇବି ତାର ଅଭ୍ୟାସ ସେ ଯାଇପାରିବନି, କିନ୍ତୁ ପାଞ୍ଚଟା ବାଜିଲା ମାନେ ସେ ଅସମ୍ଭାଳ ହେଇଯିବ ଚାରିଟା ବାଜିଲା ମାନେ ସେ ଚଚେନ ଚଣ କହି ଚଚେନ ଚଣ ପ୍ରଭୁ ନା ରହମ ଚଚେନ ଚଣ ପ୍ରଭୁ ସେ ଦୌଡ଼ିବ ପାଇଖାନା। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାର ପ୍ରଭାବଟା ଆସିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଭୋକ କରୁଛି କିରେ ଚଚେନ ଚଣ କ'ଣ ଯେ ଖାଇବନି କିରେ କ'ଣ ମୋର ଦାନ୍ତ ଅସୁବିଧା ତ ଅଛି ଏତେ ଲୋକ ଖାଇବ ବେଶୀ, କିନ୍ତୁ ଏଗାରଟା ଗେମ୍ ବି ବାଜିଗଲା ଚୈତନ୍ୟ ଚରଣ ରାଗିକି ଯାଇ ଦେଖିଲା ରୋଷେଇ ଘରେ କ'ଣ କିଛି ନାହିଁ ମୋ ପାଇଁ ସବୁ ସରିଯାଇଛି ଇଏ କଳାଶ୍ରମିକ ମୋ ପାଇଁ କିଛି ରଖିଲୁନି, ଠିକ ଗୋଟିଏ ବେଳରେ ଭୋକ କଲା ଗୋଟିଏ ବେଳରେ ଶୋକ କରୁଛି। ଏଇଭଳି ଭାବରେ ସମୟ ବା କାଳର ପ୍ରଭାବ ଏଥିରେ ସମଗ୍ର ଜଗତ ପ୍ରଭାବିତ, ଏଇଟା ଆମେ ଅନୁଭବରେ ଆଣିପାରିବା। କାଳ କର୍ମ ଜଣେ କାହିଁକି ଗୋଟେ ଧନାଢ଼୍ୟ ପରିବାର ଜନ୍ମ ହବ କି କ'ଣ ଦୁର୍ନୀତି କଲା ମଧ୍ୟ ସେଟା ଅଲଗା କଥା, ଆମେ ସେ ଦିନକୁ ଯାଇନୁ, ଆମେ ଦ୍ୱିତୀୟରେ ଦିନକୁ ଯାଉଛୁ। ଜଣେ କାହିଁ ଗୋଟେ କ୍ଷୁଧାର୍ଥ ପରିବାର ଜନ୍ମ ହବ, ଜଣେ କାହିଁ ଗୋଟେ ହୃଷ୍ଟପୃଷ୍ଟ ସ୍ୱରଧରେ ଜନ୍ମ ହବ, ଜଣେ କାହିଁ ଗୋଟେ ପୋଲିଓ ପେସେଣ୍ଟ ଜନ୍ମ ହବ। ଏକ୍ସଟର୍ନାଲ ରିଜିନ୍ ତ ବହୁତ ଅଛି, ବାହ୍ୟ କାରଣ ବହୁତ, ଡାକ୍ତର କହିବାଙ୍କ ବାପାଙ୍କର ଏ ରୋଗ ଥିଲା ଏଥିରେ ହେଇଟେରେ ମୋ ସମସ୍ତ ଓକେ ଡିଜାର ଅଫ୍ ଫ୍ୟାକ୍ଟ, କିନ୍ତୁ ବିୟଣ୍ଡ ଦାସ୍ ସେ ପର୍ଟିକୁଲାର ସୋଲ୍ଟା କାହିଁ ସେ ବାପାଙ୍କ ପାଖକୁ ଆସିଲା, ସେମିତିଆ ସରଟେ କାହିଁ ପାଇଲା, ଇଜ୍ ଏ କ୍ୱେଶ୍ଚନ। ତେଣୁକରି ଏଠି ଆସୁଛି କର୍ମ, କର୍ମ ସତ୍ୟ ଆଜୁଷ ଶୈରୀ କର୍ମ ଏବଂ କର୍ମର ପ୍ରତିକ୍ରିୟା। କମଳାକାନ୍ତ ଆମର ଗୋଟେ ଗୋଲଗାଉ ସ୍ୱରରେ ପାଇ ଦେଖିବାକୁ ଗୋଲଗାଉ ସ୍ୱର କିନ୍ତୁ ସବୁବେଳେ ପେଟଟା ଆମ କିରେ କମଳାକାନ୍ତ କ'ଣ ଯେ ପେଟଟା ସେ ଟାଣୁଛି କାମୁଡ଼ୁଛି ଭିତରେ କିରେ କମଳାକାନ୍ତ ଆଜି ପେଟ କାମୁଡ଼ୁନି ପେଟଟା କାମୁଡ଼ୁଛି। କିନ୍ତୁ ସନ କାମର ହସେଣି କିରେ ସନ କ'ଣ ନା ସେ ସବୁବେଳେ ଆକ୍ଟିଭ ଦୌଡ଼ା ଦୌଡ଼ି କରି ଏ କାମ ସେ କାମ କରୁଥିବା କି ତୋ ପେଟ କାଟୁ ମୋର ଆଜି ପର୍ଯ୍ୟନ୍ତ ପେଟ କାଟୁ, ତାହେଲେ ଗୋଟେ କାମୁଡ଼ା ପେଟଟେ ସେ କାହିଁ ପାଇଲା ସନ କୁମାର କାହିଁ ଗୋଟେ ବଢ଼ିଆ ପେଟଟେ ପାଇଲା କାରଣ କ'ଣ? ଆମେ ଯଦି ଆପାତ ଦୃଷ୍ଟିରେ ଦେଖିବା ବାହ୍ୟ ଦୃଷ୍ଟିରେ ତାର ଅର୍ଗାନିକ ଡିଫେକ୍ଟ ତାର ପ୍ୟାରେଣ୍ଟସର ଯାହା ଫଟାରେ କହନ୍ତି ଗୋଡ଼ମ ତ ଡିଫେକ୍ଟ ଆଉ ପ୍ରଡକ୍ଟଟା କେଉଁଠି ସେଠି ଆସିବ, ତା ବାପାଙ୍କର ସେଇଟା ହେରିଟେଜ୍ ମାନେ ପୁରୁଷାନୁକ୍ରମିକ ଅବସ୍ଥା ସେ ତାର ଫଳ ପାଉଛି, କିନ୍ତୁ ମୂଳ କାରଣ ସେଇଟା ନୁହେଁ, ମୂଳ କାରଣ ହେଉଛି ନିଜର କର୍ମ। ଶାସ୍ତ୍ର ଉଦାହରଣ ହେଇଛନ୍ତି ଯେମିତି କୁଣ୍ଡିଆ ରୋଗ ହେଲା, କୁଣ୍ଡିଆ ରୋଗ ହେଲା ଆମେ ଡାକ୍ତରଙ୍କ ପାଖକୁ ଗଲୁ, ଡାକ୍ତର ଗୋଟେ ଅଏଣ୍ଟମେଣ୍ଟ ପ୍ରେସ୍କ୍ରାଇବ୍ କରିଦେଲେ ଏକ୍ସଟର୍ନାଲ୍ ଆପ୍ଲିକେସନ, ତାପରେ କହିଲେ ଧର ଭିଟାମିନ୍ ସି, ମୁଁ ଜାଣିନି ଧର ଭିଟାମିନ୍ ସିର ଅଭାବ, ଏଠି ଗୋଟେ ଟାବ୍ଲେଟ୍ ପ୍ରେସ୍କ୍ରାଇବ୍ କଲେ ଭିଟାମିନ୍ ସି ହେଲା, ଆମେ ଖାଇଦେଲେ ସାତ ଦିନ ଡାକ୍ତର କହିଲେ ଖାଲି ପେଟରେ ସକାଳେ ଗୋଟେ ସଞ୍ଜବେଳେ ଗୋଟେ ଖାଇବ, ଆମେ ଖାଇଦେଲେ ଭିଟାମିନ୍ ସିଟା ଖାଲି ପେଟରେ ଖାଆନ୍ତି କି ମୁଁ ଜାଣିନି,
ଧର ଖାଆନ୍ତି ସକାଳ ସନ୍ଧ୍ୟାବେଳେ ଆମେ ଯୋଉ ଭିଟାମିନ୍ ସି ଏଭଳି ପାଇଲେ ସେଭଳି ପାଇଲେ ହଁ ତାପରେ ରାତିରେ ଅଏଣ୍ଟମେଣ୍ଟଟା ଦେଇଦେଲେ ସାତ ଦିନ ପରେ ଦେଖିବାକୁ ଆମର ଆଉ କୁଣ୍ଡିଆ ରୋଗ ନାହିଁ ଭଲ ହେଇଗଲାନି କିନ୍ତୁ ପନ୍ଦର ଦିନ ପରେ ଦେଖିବାକୁ ପୁଣି ଏଠି ବାହାରିଲାନି କାଠ ବୁଲି ବାହାରିଲାନି ଏଠି ଅଳ୍ପ କଷ୍ଟ ହେଉଥିବ ଏଠି ମାରାତ୍ମକ କଷ୍ଟ ନାହିଁ ଆତରା ଟେକି ପାରୁନି କାହିଁକି ନା ସେ ପ୍ରକାର କାଠ ବୁଲିଛି କୁଣ୍ଡିଆ ହେଇଛି ତାହେଲେ କାହିଁକି ଡାକ୍ତର ଔଷଧ ଭଲ ହେଲା କାରଣ ମୂଳ କାରଣଟା ନୁହେଁ ଭିଟାମିନ୍ ସିର ଅଭାବ ମୂଳ କାରଣଟା ହେଉଛି ରକ୍ତର ଅଶୁଦ୍ଧତା ଯଦି ସିଏ ଆମକୁ ଗୋଟେ ବ୍ଲଡ୍ ପ୍ୟୁରିଫିକେଟରେ ଟନିକ୍ ଦେବ ରକ୍ତ ବିଶୋଧନକାରୀ ଟନିକ୍ ଦେବ ତାକୁ ଖାଇଲେ ଆମର ସେଟା ରୋଗର ମୂଳ କାରଣଟା ଯିବ ସେଥିପାଇଁ ଆମର ବର୍ତ୍ତମାନ ଯାବତୀୟ ଅବସ୍ଥାର କାରଣ ଆମ ନିଜ କର୍ମ ଏ ସତ୍ୟକୁ ଆମେ ଯେତେ ଶୀଘ୍ର ବୁଝିବା ସେତେ ଶୀଘ୍ର ଆମେ ନିଜର ମଙ୍ଗଳ କରିବା କାଳ କର୍ମ ଏବଂ ପ୍ରକୃତି କର୍ମ ଅନୁସାରେ ଆମେ ଗୋଟେ ପ୍ରକୃତି ପାଇଛୁ କାଲି ଆମେ କହୁଛୁ ନା ଭୂତ ପ୍ରକୃତି ଗୋଟେ ଶରୀର ତିଆରି କରୁଛି ପୁଣି ଭୂତ ପ୍ରକୃତି ଗୋଟେ ଶରୀରକୁ ନିର୍ଦ୍ଦିଷ୍ଟ ସ୍ୱଭାବ ବିଶିଷ୍ଟ କରୁଛି କାହାର ସ୍ୱଭାବ ଅଛି ଆରେ ମୁଁ ସାଧୁ ସନ୍ତଙ୍କୁ ଖୁଆଇବି ଅତି ଆନନ୍ଦ କାହାର ସ୍ୱଭାବ ଅଛି ଏବେ କଣ ରେ ଲାଲ ଟକ୍ ଟକ୍ ଦେଖାଉଛି ପୋଟଳ ଭଜା ଗୁରା ଆରେ ଅଫର ହେଲାଣି ନା ହେଇଯାଇଛି ହା ଠିକ ଅଛି ମୁଁ ପୋଟଳ ରସା ଚାର୍ଜ ରହିଲା କାହାର ଟକଳା ପ୍ରକୃତି ଅଛି କାହାର ଅଛି ମୁଁ ନିଷ୍କପଟ ଭାବରେ ସେବା ଦେବି ଗୁରୁକୃଷ୍ଣ କାହାର ପ୍ରକୃତି ଅଛି ଆରେ ସେବା ତ ଦେବି କିନ୍ତୁ ପୁଣି ମୁଣ୍ଡଟା ତ ପୁଣି ଖର୍ଚ୍ଚ କରିବି ସେବା ଦେବା ସମ୍ଭବ କେମିତି ନିଜ ରକ୍ଷଣ ଅସମ୍ଭବ ସେ କାହୁଁ ପରକୁ ରଖିବ ନିଜର ରକ୍ଷଣାବେକ୍ଷଣ ସେନ୍ସ ଅଫ୍ ଜଷ୍ଟିଫିକେସନ୍ ଚାଳିଶ ଭିତରୁ ସେଟା ଠିକ କଥା କିନ୍ତୁ କୋଉ ମୁଡ୍ରେ ଆମେ କହୁଛୁ ସେଟା ପ୍ରକୃତି ଅନୁସାରେ ଲୋକ ଭାବିବେ ପ୍ରକୃତି ଅନୁସାରେ ଗୋଟେ ଲୋକ ସରଳ ବା କୁଟିଳ ହେଇଯାଏ ମନୁଷ୍ୟ ଜନ୍ୟ ଆସେ ତାର ପରିବର୍ତ୍ତନ ସୁଯୋଗ ଆସେ ପରିବର୍ତ୍ତନ କରିବା ନିଜକୁ ସମର୍ପି ଦେବାକୁ ପଡ଼େ ସରଳତା ଗୋଟେ ଦିବ୍ୟ ଗୁଣ ଆଜି ଶ୍ରୀକୃଷ୍ଣ ଚୈତନ୍ୟ ସହିତ ସେ କଥା ପଢ଼ୁଥିଲା କି ଜୟରାଜ ସହିତ ସେ କଥା ପଢ଼ୁଥିଲା ଧର ଶିଶୁ ଟି ସରଳ ସରଳତା ହିଁ ବୈଷ୍ଣବତା ଯେଉଁମାନେ ଶିଶୁ ସୁଲଭ ସରଳ ଗୋଟେ ଉଦାହରଣ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଇନଭାଇଟ୍ କଲା ଲଞ୍ଚ ଖାଇବା ପାଇଁ ଲଞ୍ଚ ଖାଇବାଟା ଖାଲି ଗୋଟେ ଆଳ ନିଜ ପକ୍ଷକୁ କେମିତି ଆଣିବ ବୋଲି ହଜାର ହଜାର ପରିଚାରିକାମାନଙ୍କୁ ବାଟ ରଖିଲା ସେମାନେ ଅତର ମିଶା ପାଣିରେ ଚାମର କରୁଥିଲେ ଭଗବାନ ଭଗବାନ ମନେ ମନେ ଅଛନ୍ତି ସେ ତ ସ୍ୱୟଂ ଭଗବାନ ସବୁକିଛି ମାନଙ୍କ ବିଭିନ୍ନ କଣ କରିବ ତାପରେ ବିଭିନ୍ନ ରକମର ବ୍ୟଞ୍ଜନ ପ୍ରସ୍ତୁତ କଲା ଭେରାଇଟି ଆମର ସୁପକାର ମାନେ କୁଆଡେ ଗଲେ ସେଠି କିଛି ସୁପକାର ଅଛନ୍ତି ଏଠି ଆମ ରୋଷେଇ ଅଭିଜ୍ଞତା କାହା ଅଛି ଆ ଭିତରେ ହଁ ତୋର ଅଛି ଅଛି କେତେ ରକମ କରିବ ପଲଉ କ୍ଷୀରି ଖଟା ରସା ବେସର ମହୁର ଶାଗ ଦହିକଡ଼ି ଆଉ କ'ଣ ବିଚାର ନା କହିଦେବ ନା ତୁ କହିବ କିନ୍ତୁ ଦୁର୍ଯ୍ୟୋଧନ ଶହ ଶହ ପ୍ରକାର କରେ ୟାକୁ ସୁନା ଥାଳିରେ ସବୁ ପରିଷ୍କାର ଶୁଦ୍ଧ ସୁନା କିନ୍ତୁ ତାଙ୍କ ନାଁ ଭାବଗ୍ରାହୀ ସେ ଭାବ ଦେଖନ୍ତି ସବୁ ତ ତାଙ୍କର ତାଙ୍କୁ ଆମେ କ'ଣ ଦେବା ସେ ସିଧା ଦୁର୍ଯ୍ୟୋଧନ ଏକୁ ପ୍ରତ୍ୟାଖ୍ୟାନ କରି ବହୁତ ଧନ୍ୟବାଦ ସେ ଚାଲିଲେ ମହାତ୍ମା ବିଦୁରଙ୍କର ମାଟି ଘରକୁ ଭଗବାନଙ୍କୁ ଆମେ ଆଟ୍ରାକ୍ଟ କରିପାରିବା ପାଇଁ ଗୋଟେ ପ୍ୟାଲେସ୍ରେ ଆପଣଙ୍କୁ ଇନଭାଇଟ୍ କରିବେ
ଗୋଟା ପ୍ରାସାଦ ନା ସେ ଭାବ ଦେଶ ଚାଲିଲେ ମାଟିର ଘର ଝାଟି ମାଟିର କୁଟୀର ଯଦିଓ ମହାତ୍ମା ନିଜ ଥିଲେ ପ୍ରଧାନମନ୍ତ୍ରୀ କିନ୍ତୁ ସେ ବଡ଼ ସାଧୁ ଥିଲେ ଦୁର୍ନୀତି ତାଙ୍କର କ'ଣ ତାଙ୍କର ସେ ଧାରଣା ହିଁ ନଥିଲା କିନ୍ତୁ ଆଜିକାଲି ଦୁର୍ନୀତି ହିଁ ନୀତି ହେଇଯାଇଛି ନା ନାହିଁ ଗୋଟେ କଥା କୁହାଯାଏ ଖଟାରେ ଗୋଟେ ଜୋକ୍ରେ ଗୃହେ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା ଭାର୍ଯ୍ୟ କି କାର୍ଯ୍ୟ ଯଦି ନାସ୍ତି ପୁତ୍ର ପୁତ୍ରେ କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା ବିଦ୍ୟେ କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି ବୁଦ୍ଧି କି କାର୍ଯ୍ୟ ଯଦି ନାସ୍ତି ଚାକିରି ଚାକିରି କି କାର୍ଯ୍ୟ ଯଦି ନାସ୍ତି ଉପରି ହେଲା ତେଣୁ କରି ମହାତ୍ମା ବିଦ୍ରୋହ ତ ସେ ନୀତି ନଥିଲା ସେ ଝାଟି ମାଟିର କୁଟୀର ରହୁଥିଲେ ଭଗବାନ ସିଧା ଗଲେ ମହାତ୍ମା ବିଦ୍ରୋହ ଘରୁ ଦେଖ ମହାତ୍ମା ବିଦ୍ରୋହ ନାହାନ୍ତି ତାଙ୍କ ପତ୍ନୀ ସେ ପରମା ବୈଷ୍ଣବୀ ସେ ଭଗବାନଙ୍କୁ ଦର୍ଶନ କରି ଏମିତି ଆତ୍ମାର ହେଲେ ଯେ ଦୁଇ ଚାରିଟା କଦଳୀ ରଖିଥିଲେ କିନ୍ତୁ କଦଳୀଟା ରଖି ଚୋପାଟ ଦେଉଛନ୍ତି ସାର୍ ଜାଣିପାରୁନ ଭଗବାନ ଆନନ୍ଦରେ ଚୋପା ଖୋଇଛନ୍ତି କାରଣ ସେ ଭକ୍ତ ଏଙ୍କର ବୟସାଧିକ ହେଲେ ବି ବୟସ୍କା ନାରୀ ହେଲେ ବି ସରଳ ସରଳତା ହିଁ ବୈଷ୍ଣବ ଯାହା ଆମେ ଗତକାଲି ସେ ଋଷି ପୁତ୍ରଙ୍କୁ ଉଦାହରଣ ଦେଉଥିଲେ ସେଥିପାଇଁ ଏଠି ଆମେ ଯେଉଁ ଭାବରେ ଭାବର ବଶବର୍ତ୍ତୀ କର୍ମ କରିବା ତଦନୁଯାୟୀ କର୍ମର ପ୍ରକ୍ରିୟା ଆସିବ ହ୍ୱାଟ୍ ଏଭର୍ ୱି ପରଫର୍ମ ଅଣ୍ଡର୍ ହ୍ୱାଟ୍ ଏଭର୍ ମୁଡ୍ ଇନ୍ ଆକର୍ଡିଂ ଟୁ ଦ୍ୟାଟ୍ ୱି ହ୍ୟାଭ୍ ଟୁ ଫେସ୍ ରିଆକ୍ସନ୍ ଆଣ୍ଡ ଟୁ କୋପ୍ ଅପ୍ ୱିଥ୍ ଦ୍ୟାଟ୍ ରିଆକ୍ସନ୍ ଏ ବଡି ନିଡ୍ସ ଟୁ ବି ଫର୍ମ ଟୁ ସୁଟ୍ ଦ୍ୟାଟ୍ ମୁଡ୍ ସୋ ଦେର୍ ଇଜ୍ ନୋ ଏଣ୍ଡ ଟୁ ଇଟ୍ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ ସେଥିପାଇଁ ଆମେ ହେଲେ ନିଶ୍ଚୟ ପଠାଇଯିବ ପ୍ରକୃତ ଆତ୍ମା ପରମାତ୍ମା ଚିନ୍ମୟ ଜଗତରେ ଆତ୍ମା ପରମାତ୍ମା ନାହିଁ ସବୁ ଭକ୍ତ ଭଗବାନ ତେଣୁକରି ଏଠି ଯମରାଜ କହିଛନ୍ତି ଆତ୍ମା ହେଉଛି ଶରୀରର ଉତ୍ସ ଏଇ ଦୃଷ୍ଟିରୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଜୀବାତ୍ମା ପାଇଁ ଏ ଶରୀରଟି ତିଆରି ହେଉଛି ସିଏ ହିଁ ତା ପାଇଁ ଏ ଶରୀରଟି ଅଛି ଅଲରେଡି ତିଆରି ହେଇ ସାରିଛି ଏଟା କ'ଣ ମାନିଫେଷ୍ଟ କରିବ ଗୋଟେ ସମୟରେ ଏଇମାନଙ୍କ ଜରିଆରେ ଏଇଟା ମାନିଫେଷ୍ଟ କରିବ ପ୍ରକାଶିତ ହବ ଜ୍ୟୋତିଷମାନେ କହିଛନ୍ତି ଦିବ୍ୟଦଶା ପୁରୁଷମାନେ କହିଛନ୍ତି ଗୁରୁଦେବ ମୋତେ କହିଥିଲେ କହିଥିଲେ ଗୋପାଳ ଇଚ୍ଛାରେ ତୁମର ଇଏ ହବ ଏବଂ ତୁମ ଦୁଇଟି ପୁତ୍ର ସନ୍ତାନ ହେବେ ଧର 43 ବୃଦ୍ଧ ସନ୍ଧ୍ୟାରେ ଲେଖା ଥିଲା ତେଣୁକରି ଅଲରେଡି ଇଟ୍ ଇଜ୍ ପ୍ରି ଡିଟର୍ମିନ୍ ଆଜ୍ ପର୍ ଦି ସାଙ୍କ୍ସନ୍ ଅଫ୍ ଲ ମତେ ୟୁ ଆର୍ ଟେକିଂ ସନ୍ୟାସ ଇଜ୍ ଏ ମେଟେରିଆଲ୍ ଡିଜାର୍ ବଟ୍ ୟୁ ଆର୍ ଆକ୍ସେପ୍ଟିଂ ଲର୍ଡ୍ସ ଇଜ୍ ସ୍ପିରିଚୁଆଲ୍ ଡିଜାର୍ ତୁମର ସନ୍ୟାସ ଗ୍ରହଣ ଗୋଟେ ଭୌତିକ ଗ୍ରହଣ କିନ୍ତୁ ତମ ଭଗବାନ ଇଚ୍ଛା ଗ୍ରହଣ ହେଉଛି ଆଧ୍ୟାତ୍ମିକ ଆଗରୁ ଅଛି ଯେମିତି ପ୍ରଭୁପାଦ ଯାଇଥିଲେ ଆମେରିକା ନ୍ୟୁୟର୍କ ସହର ଟମ୍ପକିନ୍ ପାର୍କ ସେ ପାର୍କରେ ସେ ଯାଇକି ଅଜଣା ଆଶ୍ରମ ଜାଗାକୁ ଯାଇଛନ୍ତି ଗୁରୁଦେବଙ୍କ ନିର୍ଦ୍ଦେଶରେ ଖୋଳ ପ୍ରସ୍ତାବ ଦେଇ ହରେ କୃଷ୍ଣ ମହାମନ୍ତ୍ର ନେଉଛନ୍ତି 70 ବୟସ ଯୋଉ ବୟସରେ ଲୋକ ଅବସରକାଳୀନ ଜୀବନ ବିତା ନ୍ୟୁୟର୍କର ଗୋଟେ ଜାଗା ଅଛି ବ୍ରୁକ୍ଲିନ୍ ସେଠି ଇହୁଦୀ ଲୋକଙ୍କ ସଂଖ୍ୟା ଇସ୍ରାଏଲ୍ ଠିକ ଅଧିକା ସେଠି ଜଣେ ଇହୁଦୀ ସେ ଭାରତକୁ ବାରମ୍ବାର ଆସିଛନ୍ତି ଜାଣନ୍ତି ଭାରତୀୟମାନେ ଏମିତି ହାତରେ ନମସ୍କାର ନମସ୍ତେ ବୋଲି କହନ୍ତି ଶିଶୁଟି ପ୍ରଭୁପାଦଙ୍କୁ ଦେଖି ତାଙ୍କର ଗୈରିକ ବସ୍ତ୍ର ପରିଧାନ ଦେଖି ଭାବିଲେ ଇଏ ବୋଧେ ଜଣେ ସାଧୁ ପ୍ରଭୁପାଦଙ୍କ ପାଖକୁ ଆସି ତାଙ୍କରେ ନମସ୍ତେ ଆପଣଙ୍କର ଜଣେ ଭାରତୀୟ ପ୍ରଭୁପାଦ କହିଲେ ହଁ
କାରଣ ବ୍ୟବହାରିକ ଜଗତ ତ ହଁ ଏପଟେ ବ୍ୟବହାରିକ ଜଗତ କହିବ ନା ମୁଁ ଶରୀର ନୁହେଁ ମୁଁ ଆତ୍ମା ତା ଲୋକ ବି ଠିକ ଗଲାନି ତମେ ସେ ଭାବ ଜାଣିଛ ସତ୍ୟତା କ'ଣ ଅନ୍ତର୍ନିଷ୍ଠା ଭାଇ ଲୋକ ଯାଏ କିନ୍ତୁ ମୁଁ ଉତ୍ତର ଦେବ ନା ମୁଁ ଭାରତୀୟ ନା ଆପଣ କ'ଣ ସାଧୁ ତୋ ପାଖରେ ଏଇଟା ବଡ଼ କଷ୍ଟକର ପ୍ରଶ୍ନ ହଁ ଲୋକ କ'ଣ କହୁଛନ୍ତି ନା ଆପଣଙ୍କର ଏଠି ଆଶ୍ରମ ଅଛି ନା ହଁ ନା ଆମେରିକା ଅଛି ନା ହଁ ନା କୋଉଠି କୋଉଠି ନା ସାନଫ୍ରାନ୍ସିସ୍କୋରେ ଅଛି ବର୍କଲେରେ ଅଛି ପେନ୍ସିଲଭାନିଆରେ ଅଛି ଲସ୍ ଏଞ୍ଜେଲସ୍ରେ ଅଛି ନ୍ୟୁୟର୍କରେ ଅଛି ବୋଷ୍ଟନ୍ରେ ଅଛି ଚିକାଗୋରେ ଅଛି ଆଉ ସେଇଟା କ'ଣ ସେ ପେନ୍ସିଲଭାନିଆ ଫେମସ୍ ସହରଟା କ'ଣ ମନେ ପଡ଼ୁନି ସେଠି ଅଛି ଆଉ ମୁଁ ସବୁ ନା ଆପଣ ଶିଶୁ ଶିଶୁ ନା ହଁ ନା କେତେ ଶିଶୁ ନା ଏତେ ଶିଶୁ ଅଛନ୍ତି ନା ବ୍ରୁକ୍ଲିନ୍ ଅଛି ଆପଣଙ୍କ ସାର୍ ନା ହଁ ବଢିଆ ଆଶ୍ରମ ଅଛି ବ୍ରୁକ୍ଲିନ୍ରେ ଏ ଲୋକ ନିଜେ ବ୍ରୁକ୍ଲିନ୍ ରହନ୍ତି ଏଇ ଲୋକ ତାଙ୍କ ବଡ଼ ଲଜ୍ଜା ହେଲା ମୁଁ ବ୍ରୁକ୍ଲିନ୍ ରହୁଛି ମୁଁ ଜାଣିନି କେତେ ସାଧୁ ସେଠୁ ସେ ନମସ୍କାର କରି ଚାଲିଲେ ପ୍ରଭୁପାତ ସେଠୁ ତାଙ୍କ ପଛରେ ଡାକିଲେ କହିଲେ ମହାଶୟ ଟିକେ ଶୁଣିଯିବେ ପ୍ଲିଜ୍ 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 କମ୍ ବ୍ୟାକ୍ସିରେ କହିଲେ କାଇଁ ମୋର ସବୁ ଅଛି ଯେ କିନ୍ତୁ ମୁଁ ଆଉ ମୋର ଆଶ୍ରମ ମାନଙ୍କ ଭିତରେ ମୁଁ ଆଉ ମୋର ଶିଷ୍ୟମାନଙ୍କ ଭିତରେ ଗୋଟେ ବ୍ୟବଧାନ ଅଛି ଗ୍ୟାପ୍ ସେଟା ହଉଛି ସମୟର ବ୍ୟବଧାନ ଗ୍ୟାପ୍ ଅଫ୍ ଟାଇମ୍ ତାପରେ ଦେଖା ହେଲା ପ୍ରଭୁପା ଯୋଉ ଜାଗାରେ କହିଲେ ସେ ଯୋଉ ଜାଗାରେ ଆଶ୍ରମ ହେଲା ସେତିକି ଶିଷ୍ୟ ଆଣିଲେ ସେଥିପାଇଁ ଏଠି ଯୋଉ କୁହାହେଇଛି ଯିବା ପାଇଁ ଯମରାଜ ପୁଣି କହୁଛନ୍ତି ପରମ ଭକ୍ତ ମହାଜନ ସେ କହୁଛନ୍ତି ଏ ଭୌତିକ ଶରୀର ଉତ୍ସ କାହିଁକିନା ଗୋଟିଏ ଜୀବାତ୍ମାର କର୍ମାନୁସାରେ ତା ପାଇଁ ଗୋଟିଏ ଶରୀରଟେ ନିର୍ଦ୍ଧାରିତ ହେଇସାରିଛି ଏମିତିଆ ଶରୀରଟେ ହବ ଏତିକି ସିମେଣ୍ଟ ଏତିକି ବାରି ଏତିକି କ'ଣ ଏତିକି ଗୋଡ଼ି ଏତିକି ମାଟି ଏତିକି ଇପିଟାକାର ରଡ୍ ଏତିକି ଅମଳ ସେତିକି ଲାଗିକି ଗୋଟେ ବଡ଼ିଟେ ହବ ଏତିକି ଆର୍ଥ ଏତିକି ଏୟାର ଏତିକି ଫେୟାର ଏତିକି ଲାଗି ହବ ତେଣୁକରି ଏଠି ହେଉଛି ସୋର୍ସ ହେଉଛି ସୋଲ୍ ତାକୁ ତତ୍ତ୍ୱରେ ବୁଝିବାକୁ ପଡିବ ପୁଣି ଗୋଟେ ଉଦାହରଣ ଦିଆଗଲା ଏଠି କହିଲେ ପ୍ରଭୁପାଜୀ କହିଲେ ଏକା ସମୟରେ ଭଗବାନ ଏବଂ ଜୀବାତ୍ମା ଏସବୁ ପଦାର୍ଥ ସହିତ ପଦାର୍ଥ ସହିତ ଏକତ୍ର ଏବଂ ବିଭିନ୍ନତ୍ୱ ଯାଇକ ଭିନ୍ନ ଏଠି କ'ଣ କହିଲେ ଏକ୍ଜାକ୍ଟଲି ପ୍ରଭୁପାଦଙ୍କ ଭାଷାରେ ଏଠି କହିଲେ କିନ୍ତୁ ପ୍ରକୃତ ପକ୍ଷେ ଭଗବାନ ବା ପରମାତ୍ମା ଜୀବଠାରୁ ଏକାଧାରରେ ଭିନ୍ନ ଅଭିନ୍ନ ତତ୍ତ୍ୱ ଜୀବଠାରୁ ଭିନ୍ନ କେମିତି ପୁଣି ଅଭିନ୍ନ କେମିତି ମହାପ୍ରଭୁଙ୍କ ଦର୍ଶନ ଏଇଟା ହେଉଛି ଅଚିନ୍ତ ଅଭେଦ ଭେଦାଭେଦ ତତ୍ତ୍ୱ ଜୀବ ହେଉଛି ଅଣୁ ଚିକ୍କଣ ବୋଲି କୁହାଯାଏ ସ୍ପିରିଚୁଆଲ ସ୍ପାର୍କ ଆଟମ୍ ଗୋଟେ ପରମଣ କରୁଛି କିନ୍ତୁ କୃଷ୍ଣ ହେଉଛନ୍ତି ଅସୀମ ଅନନ୍ତ ଅନନ୍ତ ପୂର୍ଣ୍ଣ ପରମ ତତ୍ତ୍ୱ ସେଇଟା ହେଉଛି ପାର୍ଥକ୍ୟ କିନ୍ତୁ ଏକ କେମିତି ନା କୃଷ୍ଣ ସଚ୍ଚିଦାନନ୍ଦମୟ ଜୀବ ମଧ୍ୟ ସଚ୍ଚିଦାନନ୍ଦମୟ ତାଙ୍କର ଅନୁମାନ ହୋଇଥିବା ଏଠି ଯୋଗଶାସ୍ତ୍ର ଏଇ ବ୍ୟାଖ୍ୟାଟାକୁ ମଧ୍ୟ ବୁଝେଇ କୁହାଯାଉଛି କିପରି ଉଦାହରଣ ଦିଆଯାଇଛି ନା ଦୁଗ୍ଧରେ ଘୃତ ଜନ୍ତି ରହୁଛି ଦୁଧ ଭିତରେ ଝିଅ ରହୁଛି କିନ୍ତୁ ବାହାରେ ଆମେ ତ ଝିଅ ଦେଖିପାରୁନୁ ଦୁଧକୁ ଆଣୁଛୁ ସିଝଉଛୁ ସେ ମହି ପକାଉଛି ସେ ଦହି ହେଉଛି ଦହିକୁ ଆମେ ଦହି କରି ଆଣି ଚଲଉଛୁ ଲହୁଣୀ ବାହାରୁଛି ଲହୁଣୀ ମାଲାଠୁ ଝିଅ
ସେ ଘିଅଟା ତ ଶୂନ୍ୟରୁ ଆସେନି ଦୁଧ ଭିତରେ, କିନ୍ତୁ ସେ ଘିଅ ଆମେ ଦେଖିପାରୁନଥିଲେ। ସେମ୍ କରି ଏଠି ଘିଅ ଏବଂ ଦୁଧର ଅଭିନ୍ନତାକୁ ଦେଖାଉଛି, କିନ୍ତୁ ଯୋଉ ଶକ୍ତି ଏଟା କରଉଛି ସିଏ ଝିଅଠାରୁ ଭିନ୍ନ। ଗୋଟେ ମନୁଷ୍ୟ ସବୁ କରଉଛି ଖାଉଛି, ଅଭିନ୍ନ କେମିତି ନା ସେ ଘିଅ ଖାଉଛି, ସେ ଘିଅ ଦ୍ୱାରା ତା ଶରୀର ପୁଷ୍ଟି ସାଧିତ ହେଉଛି, ତେଣୁ ଘିଅ ତା ଶରୀର ଭିତରେ ଲୁଚି ରହିଛି ରୂପାନ୍ତରିତ ଅବସ୍ଥାରେ। ଘିଅ ତ ରୂପରେ ନାହିଁ, କିନ୍ତୁ ବଦଳି ବଦଳି ଯାଇ ତାକୁ ଗୋଟେ ହୃଷ୍ଟପୃଷ୍ଟ ଶରୀର ଦେବା ମାଧ୍ୟମରେ ସେ ରହିଛି, ସେଥିପାଇଁ ଘିଅ ସେ ତାର ଅଭିନ୍ନତା। ପୁଣି ଭିନ୍ନତା କ'ଣ? ଘିଅ ଘିଅ ଇଏ ମନୁଷ୍ୟ ପ୍ରତ୍ୟକ୍ଷ ସମ୍ପର୍କ ନାହିଁ, ଏଗୁଡ଼ା ସବୁ ଡେଲିକେଟ୍ ଥିଙ୍ଗସ୍ ଟୁ ଅଣ୍ଡରଷ୍ଟାଣ୍ଡ, ଭେରି ସଟଲ୍ ସାଇନ୍ସ। ଲାଇକ୍ ୟୁ କ୍ୟାନ୍ ସି ଘି ଇନ୍ ଦି ମିଲ୍କ, ଆପାରେଣ୍ଟଲି ଏକ୍ସଟର୍ନାଲି ୟୁ କ୍ୟାନ୍ ସି ଦିସ୍ ମିଲ୍କ, ୟୁ କ୍ୟାନ୍ ସି ଦି ଘି। ୱାଟ୍ ୟୁ ସୁଡ୍ ଡୁ, ୟୁ ସୁଡ୍ ବଏଲ୍ ଦି ମିଲ୍କ, ଆଫ୍ଟର୍ ଇଟ୍ ଇଜ୍ ବଏଲ୍ ୟୁ ହାଭ୍ ଟୁ ଆଡ୍ some yogurt or something like that, so that in the dawn you will find that tongue to be caught. You bring that caught and chance it by the instrument, then the butter will come out. You supply heat to the butter, that will turn to ghee. So the ghee was not born from nothing, it was inside the milk. So there is that inseparable, though apparently they appear to be different. But the person, and in that person the energy of whom was utilized to bring the ghee out of the milk, when he consumed the ghee, in due course of time, there is transformation of ghee in the shape of healthier body. So he and the ghee are inseparable in this way. But he is not the ghee. The person is not the ghee. But the whole body of that person, under the bodily concept of life, he identifies himself with the body, though he is beyond the body, but apparently speaking. And the ghee to which he takes every day with twice with rice or with chapati or whatever, that goes inside the body, it contains properties, lot of properties, protein and lot of vitamins, and after the assimilation of those properties that contains inside the ghee, that helps for the nourishment of his physical system, it becomes stronger. In that way, the whole ghee was assimilated with his body. So they are inseparable. But does it mean we will address to the a glass of ghee as Mr. X? No. Mr. X is different. Again, Mr. X is identifying himself with his body because of the impact of the illusory energy. Under the bodily concept of life, he is a human being, he is a demon, he is a demigod, he is an animal, he is a plant, he is a man or a woman, an American or an Indian, a so-called Hindu or a so-called non-Hindu. But all this refer to the body, and the strong bodily concept of life brings him this impression, which is based upon a false notion, because he is beyond this body. He has been conditioned with this body because of karma, but he is not the body. So simultaneously, he is with and without the body. Ekajikrame, se sarira madhyamare nijaku byakta karuchi, kintu se sarira tharu urdhva.
এই রকম অনন্তকাল জীব ঘুরি বুলি এ মাইক জগতের সে তার প্রকৃত পরিচয় জাঁপার যে প্রকৃত পরিচয় জাঁচি সে বহু বিরোধাবাসার সম্মুখীন বহু বিরোধ কেন এই জগতের বহু মানান যে কাহু যেটা হসপিটাল করেদেব ব্যাকের গুড সেন্স ফিলান্থ্রোপিক অ্যাটিচুড গোটে হসপিটাল করেদেব বা ক্ষুধার্থকু খাদ্য দেব তুষার্থকু জল দেব জেনেরসলি টঙ্কা করেদেব ই জায়গায় ইলেকশন ছিড়ালে এছাড়া পুরা সবু পার্টি তা পাখে টিকেট নেব টিকেট কংগ্রেস বিজেপি বিজেপি কোণ সব কেতে পার্টি প্রবচন করছেন না রাজনীতি করছেন তুমি যা হোক সমস্ত টিকেট দেব আস স্যার টিকেট নিয়ে হ্যাঁ সে পাইছ লোক মানে কোণ সে ন করছে রাস্তাটা পাই জায়গা ছাড় দেওয়া কোণ সে ভালো কাম করছে নিশ্চয় বট ইজ দ্যাট অল প্রকৃত উপকার হচ্ছে গোটে আত্মা উদ্ধার করে সেটাই ভক্তি সিদ্ধান্ত সরস্বতী গোস্বামী প্রভুপাদ জী মহারাজ কেছেন এ ভয়ঙ্কর ভৌতিক জগতর যদি গোটিয়ে আত্মা উদ্ধার করা যায় পারে তাহলে অনন্ত কোটি ডাক্তারখানা প্রতিষ্ঠা করা ঠার তাহা অনন্ত কোটি গুণ অধিক এক মঙ্গলময় কার্য কিন্তু বুঝব কি দুই রকম জীব নিত্যবদ্ধ নিত্য মুক্ত আমি তো নিত্যবদ্ধ ক্যাটাগরি না হোপলেস কেউ বুঝব কি সেই শাস্ত্র কে কোটি সুপি মহামন কোটি কোটি ভিতরে গোটি কি বাহিবা তা ভিতরে পুঁ কে জন প্রকৃতির বুঝবে প্রকৃত সৎসঙ্গ পাই কি সদগুরু পাই কে বুঝবে দ্যাট ইজ আউট দেয়ার সেপা আম পক্ষে কারণ আমি নিরীক্ষণ করা পড়ছে আমার মনর গতিটা পড়ছে উই নিড টু কনস্ট্যান্টলি বি অ্যাটেন্টেড টু সি অ্যাবাউট দি মুভমেন্ট অফ আর মাইন্ড অ্যান্ড মুড আমি গোটে কথা রিয়েলাইজ করে পারি বহু জন্মর সংস্কার মো মনটা কু জড়াভিমুখী করে উই নিড টু রিয়েলাইজ দ্যাট দি সংস্কার অফ রিলিয়েন্স অফ লাইফ ইয়ার বিফোর হ্যাভ প্রোভাইডেড মি এ ম্যাটার প্রোন অ্যাটিচিউড ম্যাটার প্রোন ভিজন ম্যাটার প্রোন মুড বট ইন দিস লাইফ সম আই ডু রিয়েলাইজ দিস ইজ অল ইলিউশন দিস ইজ এ কাইন্ড অফ সুইসাইড from that particular life while performing the extra duty in an unattached sense he will become serious to take care of the soul by your surrendering himself to Guru and Guru chitra anubhav kariba je eparyanta ananta koti koti janma mar nashta hoye kebal nashta hoyni mu jo jodaru nuthi মায়াভিমুখী মানসিকতার শিকার হয়েছিল এটা মো ভিতরে এত বড়বতী হয়েছি যে এটা মু কাড়ি পারুনি মো প্রকৃতি মু কাড়ি পারুনি মো মনধর্ম মু কাড়ি পারুনি হে ভগবান মতো রক্ষা কর আজ থরে কো হে কৃষ্ণ মতো রক্ষা কর হে জগন্নাথ যাহা কৃষ্ণ ইচ্ছা তাহাই করিব নিজ ইচ্ছা মতো কিছু না কিছু আমি কে তো নিজ ইচ্ছা মানে কিছু নিয়ে ক্লাস যাই সে ঘরে পৌঁছলে মানে গেস্ট হাউস ভিতরে সাংে সাংে নিজ ইচ্ছা মানে করছো সেপাই আমি সমস্ত মিথ্যা চাইলে সত্য কহিলে তা গোটে সীমিত অর্থ নেব না বৃহত্তর অর্থ নেব পড়বে সেপাই সাধনা র উপাদেয়তা হচ্ছে নিজের মঙ্গল পাই কিন্তু প্রকৃত সাধক হওয়া পড়ব আমি এটি অনুভব করছে আমার কোটি কোটি জন্মর কর্ম সংস্কার আমাকে মনধর্মী করে দিয়েছে মনধর্ম ত্যাগ নকলা পর্যন্ত মোর আধ্যাত্মিক জগতের প্রবেশ সম্ভব নয় উই মে রিয়েলাইজ মোমেন্টারিলি
the trillions of trillions of sanskara in trillions of baths made me a mental speculator. But until and unless I give up my speculations, I cannot do justice to my own self. The moment I think Maya applies its strength, somebody say, hey Baba, why you are so pessimistic? This is the reason you are so backward. Be optimistic. It sounds very palatable to the ear to hear. Yes, be optimistic. Have the strength of faith in Krishna, Jagannath. That is the truth. In the name of optimism, you cannot neglect the truth and embrace the falsehood. To travel in a dark region of ignorance. So, we become serious. Now, henceforth, I am no longer a mental speculator. I will get myself surrendered unto the wheels of law. But the moment we leave the class, then again we become victim of the speculations. So this is going on. The more we become serious, how we can become serious? Gurudev has given us the technique. We cannot surpass our nature until and unless we beg the mercy. The Supreme Lord Krishna has said the same thing in Gita. Dariyasa gunamai mamamaya durataya maane kanga prapajante maane tang taramsite. ମୋର ମାୟାକୁ ଅତିକ୍ରମ କରି ଅତ୍ୟନ୍ତ ଦୁଷ୍କର କିନ୍ତୁ ଯେ ସର୍ବୋତ୍ତ ଭାବରେ ମୋର ଶରଣାଗତ ସେମାନେ ସହସା ମାୟାକୁ ଅତିକ୍ରମ କରେ ଟୁ ଓଭରକମ୍ ମାଇଣ୍ଡ ଇଲ୍ୟୁଜରି ଏନର୍ଜି ଇଜ୍ ଜଷ୍ଟ ନେକ୍ସଟ ଟୁ ଇମ୍ପସିବଲ୍ ଇଟ୍ ଇଜ୍ ଭେରି ଭେରି ଡିଫିକଲ୍ଟ ଅନ୍ ଦି ପାର୍ଟ ଅଫ୍ ହୁଏଭର୍ ବଟ୍ ୱାନ୍ ଇଜ୍ କମ୍ପ୍ଲିଟଲି ସରେଣ୍ଡର୍ଡ ଅନ୍ ଟୁ ହି କ୍ୟାନ୍ ବି ଇଜିଲି ଏବଂ ସେହି ଶରଣାଗତି ଶିକ୍ଷା ଦେବା ପାଇଁ ସ୍ୱୟଂ କୃଷ୍ଣ ଶ୍ରୀ ଚୈତନ୍ୟ ରୂପେ ଆସିଥିଲେ ଆଣ୍ଡ ଟୁ ଟିଚ୍ ଦ ଶରଣାଗତି ଦି ସୁପ୍ରିମ୍ ଇନଫିନାଇଟ୍ ସୁପ୍ରିମ୍ ଆବସଲ୍ୟୁଟ୍ ଲର୍ଡ କୃଷ୍ଣ ଜଗନ୍ନାଥ ହିମସେଲ୍ଫ କେମ୍ ଇନ୍ ଫର୍ମ ଅଫ୍ ଶ୍ରୀ ଚୈତନ୍ୟ ଶିକ୍ଷା ଶରଣାଗତି ଭକତ ଦିସ୍ ଦ ଲାଇଫ୍ ଅଫ୍ ଏ ଡିଭୋଟ୍ ଅତ୍ୟନ୍ତ ଜଣଙ୍କୁ ଧର ସରେଣ୍ଡର କରିଯା ତାହେଲେ କାଳାନ୍ତେ ଆମେ ଯମରାଜ ଯେଉଁ ସବୁ କହିଲେ ସେ ତତ୍ତ୍ୱକୁ ଆମେ ବୁଝିପାରିବା ଆମେ ବୁଝିବାରେ ଆମ କାନ୍ଦିବା ଏବଂ ହସିବାଟା ନିରର୍ଥକ ଦେନ୍ ୟୁ କ୍ୟାନ୍ ରିଏଲାଇଜ୍ ଆୱର୍ କ୍ରାଇମ୍ ଆଣ୍ଡ ଆର୍ ଲାଫିଂ କ୍ରାଇମ୍ ଆଟ୍ ଦି ପଏଣ୍ଟ ଅଫ୍ ଡେଥ୍ ଆଣ୍ଡ ଲାଫିଂ ଆଟ୍ ଦି ପଏଣ୍ଟ ଅଫ୍ ବାର୍ଥ ଇଜ୍ ଆର୍ ବୋଥ୍ ଇଲ୍ୟୁଜରି ୱି ଆର୍ ନଥିଙ୍ଗ୍ ଟୁ ଡୁ These are all happening under the governance of the nature. Shuffle nature. Jane Mahatma kohile, kandibara gotiye region achi, hasibara gotiye region achi. One Mahatma said, there is one region to cry, then the one region to laugh. Hasibara kete bale? Na jari jane, ସତ୍ପୁତ୍ର ପ୍ରାପ୍ତି ହୁଏ ବା ସତ୍ଶିଷ୍ୟ ପ୍ରାପ୍ତି ହୁଏ ଇଫ୍ ୱାନ୍ ଗେଟ୍ ଡିଭୋଟି ଚାଇଲ୍ଡ ସନ୍ ଡଟର୍ ମ୍ୟାଟର୍ ଡିଭୋଟି ଚାଇଲ୍ଡ ଅର୍ ଏ ଟ୍ରୁ ଡିସାଇପଲ୍ ଦ ରିଜିନ୍ ଇଜ୍ ଟୁ ଲଭ୍ କାନ୍ଦିବ କେତେବେଳେ ନା ଯିଏ ମୋ ଭିତରେ ଏସବୁ ପ୍ରବେଶ କରି ମୋତେ କୋ ଅନନ୍ତ କୋଟି ଜନ୍ମ ଧରି ମୁଁ ହା ଅତ୍ୟାଶ ବର୍ଷରେ ମୋତେ ପ୍ରକୃତ ମୁକ୍ତି ମାନେ କୃଷ୍ଣଙ୍କ ପ୍ରେମମୟୀ ଭକ୍ତି ପଥର ପଥିକ କରିଛନ୍ତି ତାଙ୍କୁ ମୁଁ କ'ଣ ଦେଇପାରିଲି ସେ ଚାଲିଗଲେ ସେତେବେଳେ ପାଷାଣ ଥାପିବି ମଥା ମଥା ନେଇ ପାଷାଣ ପଥରେ ସେଚିବି ବା ଅନଳେ ପଶିବି ସେତେବେଳେ ଚାଲିବି
you can get a devotee child or a true disciple who has risen to love. Similarly, when somebody hears the disappearance of his spiritual mentor, who has brought him into the path of the real self-elevation and to go back home to the eternal world of eternal transcendental bliss, if we lose him, then he cries. What he cries? Where should I go and dash my head in whose stone? Where I'll jump inside the sand? Where I'll get? Where I'll get? Where I'll get? These are the two regions one should laugh and cry. And all the rest of the regions are based on illusion. Eight duty chadana on a sabugura hochi maika. Jeta sikra meko bujiba, seta sikra in jar mongol. Jeta bura bujiba, seta bura jiba kandhe. Kandhi ki kushtama pakhe sama mani. Ye bhagavan mu ki aparana kishin apana mara param bandhu sa rupaya kushtama परमात्मा रूपर प्रतिजन्मरे मो अंतर रहेगी मते अंतर चेतना देवी तेरे केंद्र बोले ओहो कृष्ण आमी तब दास तोमार छड़े आमार हैला सर्व नाश तेणु करी यमराज उक्ति रही तात्पर्य को आम गंभीरता सहित ग्रहण कराया पड़े मारे खाली भाव प्रवणता बशत नुह आचरण ଆଚରଣ କରିବାକୁ ହେଲେ ଆମେ ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହେବା ଘରେ ତେଲ ଲୁଣ ନାହିଁ କାଲି ଜଣେ ଭକ୍ତ ମୋତେ ଫୋନ୍ କଲେ ସେ କହିଲେ ପ୍ରଭୁ ମୋତେ ରକ୍ଷା କରନ୍ତୁ ନହେଲେ ମୁଁ ଜୀବନ ଦେଇଦେବି ଏକରେ ଆପଣ ମାଆଙ୍କ ସହିତ କଥା ହୁଅନ୍ତୁ ମୁଁ କହିଲି ତ ମାଆଙ୍କୁ ଦେଖିନି ଆସିବାକୁ ଦିଅ ତାଙ୍କ ମା କହିଲେ ସେ ଗୁରୁଦେବ ମୁଁ କଣ କରିବି କହିଲେ ମୋର କାଇଁ ମୃତ୍ୟୁ ହେଇଯାଉନି ଇଏ ବହୁତ ଜଣ ଚାଲିଗଲାଣି ୟାର ଯୋଡ଼େ ଛୁଆ ଦୁଇ ମାସ ହେଲା ଘରୁ ଗୋଟେ ମାସ ରହୁନି ଏ ଆଶ୍ରମକୁ 10,000 ସେ ଆଶ୍ରମକୁ 20,000 ଏମିତି ବାଣ୍ଟି ଚାଲିଛି କଥା କହିଲେ ଶୁଣୁନି କି କହୁଥିଲା ତାକୁ ସେଠି ଯିବାକୁ କଣ ଜଣେ ମହାରାଜ ଅଛନ୍ତି ତାଙ୍କ ବହୁତ ଶିଷ୍ୟ କହିଲେ କହୁଛି ସେ ଖାଲି ମୋତେ ଗୋଡ଼ୁଛନ୍ତି ତାଙ୍କ ଶକ୍ତିଟା ମୋତେ ପଶି କିଛି କରେଇ ଦେଉନି ଇଏ କରୁଛି ଏଇଭଳିଆ ପାଗଳାଙ୍କ ପରି ଗପିଛି କଣ ମୁଁ କରିବି ମୁଁ ତ ମୋ ପ୍ରାଣ ଚାଲିଯାଉନି କାହିଁକି ମୁଁ କଣ କରିବି କହିଲେ ଦୁଇ ମାସ ହେଲା ପଇସା ଦେଇନି 38 ବର୍ଷ ହେଲାଣି 25,000 ଦରମା ପାଉଛି 50,000 ଟଙ୍କା ସବୁ ଯାଇ ଆଶ୍ରମ ମାନଙ୍କୁ ଦେଇ ଆସିଛି ମୋତେ କହିଲେ ସେ ଆଶ୍ରମ ଦେଇ ମୋର ଭୁଲ କଲି ସେ ଏମିତିଆ ବୋଲି ମୁଁ ଜାଣିନଥିଲି ମୁଁ ତାଙ୍କ ପ୍ରବଚନ ଶୁଣି ଆଟ୍ରାକ୍ଟେଡ୍ ହେଲି କିନ୍ତୁ ସେ କ'ଣ ନାଲିଆ ସବୁ ଚିତା ଫିତା ବୋଲି ସମସ୍ତେ ଜାଣିପାରିଲେ ନାଲିଆ ତିଲକ ତେଣେ କାପାଳିକ ବୋଲି ମୁଁ ଜାଣିପାରିଲିନି ତାଙ୍କ ଶକ୍ତିଟା ମୋତେ ଗୋଡ଼ଉଛି ମୁଁ ତେ କହିଲି ଜଗନ୍ନାଥ ମଙ୍ଗିଯିବି ସେ କହିଲେ ନା ଜାଣେ ମୁଁ ତ କହିଲି ସତ୍ୟନ୍ଦ୍ର ସେଟା ନା ଜାଣେ ମୁଁ ତେ ଖାଇଦେବି ଗଲେ ଏମିତି ଆଗରୁ ଗପୁଛି ସେ ମହାରାଜ ଆଉ ଏମିତିଆ ଗପୁଛି ଘରେ ମୁଁ କଣ କରିବି ବିଭିନ୍ନ ରକମର ସମସ୍ୟା ଆସିବ ଆସୁଛି ତମେ ପାଗଳାଙ୍କ କଥା ମହାପ୍ରଭୁ ତା ତରଳ ଶିକ୍ଷା ଦେଇଛନ୍ତି ଅନ୍ତରେ ନିଷ୍ଠାର ବାହାରେ ଲୋକାଚାର ଅଚିରାତ କୃଷ୍ଣ ତମେ କରିବ ତୁମର କର୍ତ୍ତବ୍ୟ ତୁମେ ସମ୍ପାଦିତ କର କିନ୍ତୁ କୁହନି ଯେ ହ୍ୱାଟ ଇଜ୍ ୱର୍ସିପ୍ ଆଣ୍ଡ ଡ୍ୟୁଟି ଇଜ୍ କୋଉ ଡ୍ୟୁଟି ୟେସ୍ ଡ୍ୟୁଟି ବଟ୍ ହ୍ୱାଟ ଡ୍ୟୁଟି ଦିସ୍ ଇଜ୍ ନଟ୍ ଦି ଡ୍ୟୁଟି ବଟ୍ ୟୁ ଆର୍ କଣ୍ଡିସନ୍ ୟୁ ଆର୍ ଫୋର୍ସ ଟୁ ଡୁ ଦିସ୍ ଡ୍ୟୁଟି knowing that this is not in the duty of your soul, but your karma has forced you to accept this as duty. So, let there be not misunderstanding in the masses. So you say, what is your duty? Oh, my duty is to paint this house. Yes, I am a painter. My duty is to put signature in the file, because I am a bureaucrat. You do your duty, but knowing that this is really not your duty, this is the so-called transitory duty of a conditioned source that is supposed to be conditioned on account of the reaction of the karma that he has performed. But you have an eternal duty.
ଟ୍ରାଞ୍ଜିଟର ଜିନିଷରେ ଆଟ୍ରାକ୍ଟ କରିବ। କମ୍ପ୍ୟୁଟର ଗୋଟେ ଆଜିକାଲି ବାହାରୁଛି, ଆମ ପିଲାବେଳେ କମ୍ପ୍ୟୁଟର କମ ଜାଣିନଥିଲୁ, ବର୍ତ୍ତମାନ କମ୍ପ୍ୟୁଟର ନହେଲେ ପିଲାମାନେ କିଛି କରିପାରୁନାହାନ୍ତି। ଥରେ କ'ଣ ହେଇଛି ନା, କମ୍ପ୍ୟୁଟରଟା ଖରାପ ହେଇଥିଲା, ଲ୍ୟାପଟପ୍ରେ ରନି ନାମକ ଗୋଟେ ଇଏ, ସେ ତାକୁ ଛପେଇ କ'ଣ ସବୁ ଡାଇଗ୍ରାମ ଫ୍ରାଇଗ୍ରାମ କରି ସବୁ ଇଣ୍ଟରନେଟ୍ରେ ସାରା ୱାର୍ଲଡକୁ କମ୍ୟୁନିକେଟ୍ କରିକି ସବୁଗୁଡ଼ା ଲେଖାଲେଖି କରି ଗୋଟେ ଇଏ କରି ସବୁ ତାର ସବୁ ଗୋଟେ ବିଲ୍ଡିଂର ପ୍ଲାନ୍, ସମଙ୍ଗ ପ୍ଲାନ୍, ତାପରେ ପ୍ଲାଣ୍ଟ ପ୍ଲାଣ୍ଟେସନ କରିବ, ପ୍ଲାଣ୍ଟ ଟେମ୍ପୁଲ ଆର୍କିଟେକ୍ଚର, ତାପରେ ଆଉ କ'ଣ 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 ଗୋଟେ କରିବ, କି ପାଣି କ'ଣ ସ୍ପ୍ରିଙ୍କିଲ କରିହେବ, କେମିତି କରିକି କ'ଣ କରିବ ବୋଲି ଗୋଟେ କ'ଣ ଦୁଇ ଚାରି ଘଣ୍ଟା ପରିଶ୍ରମକୁ ସବୁ ଲେଖିଥିଲା, ତା ଶୋଇପଡ଼ିଲା। ମୁଁ ଯାଇ ଦେଖିଲା ବେଳକୁ ତା ଦେହରେ ମୁଁ ଚିପି ଦେଲି, ତା ଦେହରେ ବାସ ଇଏ ସର୍ ନୁହଁ, ମୁଁ ଭାବିଲି ଇଏ ସର୍ କଲେ ଭଲ, ମୁଁ ଇଏ ସେ ଯଦି କରି ସବୁ ଲିଭି ଗଲା, ସବୁଗୁଡ଼ା ଲିଭି ପରେ ଉଡ଼ିଗଲା। ସେ ଆସି ମୁଣ୍ଡ ପଡ଼ିଲା, କ'ଣ କହ ତମେ, ମୁଁ କେତେ ପରିଶ୍ରମ କରି କହିଲି ସବୁ, ମୁଁ କହିଲି ଇଏ ପା ଲେଖା ଇଏ, ତୁ କହିଲି ଇଏ ମୁଁ ଇଏ କ୍ଲିକ୍ କରିଦେଲି, ତମେ କାହିଁ ଯାହା ଲାଗୁଥିଲ ବର୍ତ୍ତମାନ ସବୁ ଗଲା। ପୁଣି ମୋତେ କେତେ ବ୍ରେନ୍ ବ୍ରେନ୍ ଷ୍ଟର୍ମ ଏକ୍ସରସାଇଜ୍ କରି କରିଥିଲି, ଇଏ କହିଲି ବୋଲି କ'ଣ ମୋତେ ବୋଧେ ତାପରେ ଆସି ଇଏ ସାରିଲୁ, ମୁଁ ଇଏ ସେମାନେ ଲେଖିଲି। ତେଣୁକରି କମ୍ପ୍ୟୁଟର ନଥିଲା, ଆଜିକାଲି କମ୍ପ୍ୟୁଟର ବାହାରି ହୁଏତ 50 ବର୍ଷ ପରେ କମ୍ପ୍ୟୁଟରଟା ଆଉଟଡେଟେଡ୍ ହେଇଯିବ, ଆଉ ଗୋଟେ କ'ଣ ବାହାରିବ। ତେଣୁକରି ଏଇ ଯେଉଁ ଟ୍ରାଞ୍ଜିଟାରୀ ଜିନିଷ ପ୍ରଭୁପାତ କହିଛନ୍ତି, ଏହାର ଆଡ଼ଭାଣ୍ଟେଜ୍ ନିହାତି କୃଷ୍ଣ ସେବାରେ ରହ, କିନ୍ତୁ ଏଥିରେ ହଜିଯାଏନି। ତୁମର ଗୋଟେ ଇଟର୍ନାଲ୍ ଭାଲ୍ୟୁ, ଏଇଟା ସବୁ ଟ୍ରାଞ୍ଜିଟାରୀ ଭାଲ୍ୟୁ, ଏଇଟା ପେରିସେବୁଲ୍ ଭାଲ୍ୟୁ, ବଟ୍ ଗୋଟେ ଡ୍ୟୁରେବଲ୍ ଭାଲ୍ୟୁ ଯେଉଁଟା ଅକ୍ଷୟ, ଏଇଟା ସବୁ ଚୟ ସେଇ ଶାଶ୍ୱତ ଜୀବନ ଏବଂ ଶାଶ୍ୱତ ମୂଲ୍ୟବୋଧକୁ ରିଲେଟ୍ କର। ସେଠି ଆମେ ସବୁ ସ୍ୱତଃ ଗୋଟେ ଗୋଟେ କମ୍ପ୍ୟୁଟର, ନୋ ନିଡ୍ ଫର୍ ମେସିନ୍, ବୈକୁଣ୍ଠ ଲୋକର ମନ ଯାଇଛି, ତମେ ସ୍କରଣ କଲା ମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୈକୁଣ୍ଠ ଲୋକର ଏପଟ ତମେ ହେଇପାରିବ, ଯେକୌଣସି ବିଶ୍ୱମାଣ ବୁଲିପାରିବ। କିନ୍ତୁ ଯଦି ଆମ ଚୈତନ୍ୟ ଜନକ ମୁଁ ଯିଏ ମହାକାଶକୁ, ତାହେଲେ ଚୈତନ୍ୟ ଜନ ଆଗ ହାର୍ଟ ଏକ୍ଜାମ୍ ହବ, ଫିଟ୍ ଅଛି କି ନାହିଁ, ମହାକାଶ କଥା ଦୂର ଥାଉ, ଏ ହିମାଳୟକୁ ଚଢ଼ାଇବାକୁ ହେଲେ ଏଭରେଷ୍ଟ ଗଲେ ବି ତ ଆର୍ କେତେ କ'ଣ କାର୍ଡିଓଲୋଜିଷ୍ଟ ଗୋଟେ ଦେବ ସାର୍ଟିଫିକେଟ୍, କାର୍ଡିଓଲୋଜିଷ୍ଟ ଇଏରେ କ'ଣ ସେମ୍ ଦେଇଦେବି, ରାଧେ ରାଧେ ତମର ଅଧିକ ଆମର ଅଧେ। ତାପରେ ଚୈତନ୍ୟ ଜନ ତାକୁ ଦେବ, କି ତାପରେ ଗୋଟେ କାର୍ଡିଓଲୋଜିଷ୍ଟ ଦେବ ଗୋଟେ ସାର୍ଟିଫିକେଟ୍, ସେ ତାକୁ ନେଇଗଲା ହିମାଳୟ କରିବ। କିନ୍ତୁ ଅନନ୍ତ କୋଟି ବ୍ରହ୍ମ ଚିନ୍ମ ଚିଦାନନ୍ଦ ମଧ୍ୟ ସେସବୁ ଆବଶ୍ୟକତା ନାହିଁ, ସମସ୍ତେ ଦିବ୍ୟ ଭାବରେ ଭାବିତ, ଆନନ୍ଦ ଚିନ୍ମ ରସରେ ରସାଣିତ, ଯାହା ସେମାନେ ଇଚ୍ଛା କରନ୍ତି ସେ ଅନୁସାରେ କାର୍ଯ୍ୟ ହୋଇଯାଏ ଅନ୍ତରଙ୍ଗ ଶକ୍ତିଙ୍କ ଦ୍ୱାରା। ତେଣୁକରି ଏ ଟ୍ରାଞ୍ଜିଟାରୀ ଜିନିଷ ପ୍ରଭୁପାତ କହିଛନ୍ତି, ଏହାକୁ ଭଗବାନଙ୍କ ସେବାରେ ଲଗାଅ, କିନ୍ତୁ ଇଟର୍ନାଲ୍ ଜିନିଷକୁ। ତେଣୁକରି ଆଜିର ଶ୍ଲୋକ ମାଧ୍ୟମରେ ବାଳକବୀର ଯମରାଜଙ୍କ ବାର୍ତ୍ତା, ପରଭକ୍ତ ମହାଜନ ଯମରାଜଙ୍କ ବାର୍ତ୍ତା ଏବଂ ପରମରାଧ୍ୟାତ୍ମ ଶ୍ରୀଲ ପ୍ରଭୁପାତ ଶ୍ରୀ ଗୁରୁଦେବଙ୍କ ବାର୍ତ୍ତା, ଏଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଅନୁପ୍ରାଣିତ ହୋଇ ତାଙ୍କ ସହ ଅନୁପ୍ରେରଣା ତାଙ୍କ ଆଚରଣରେ ପ୍ରତିଫଳିତ ହେଉ, ସେଥିପାଇଁ ସେମାନଙ୍କ ଶ୍ରୀଚରଣାରବିନ୍ଦରେ ବିନୀତ କୃପା ପ୍ରାର୍ଥନା ସହ ବର୍ତ୍ତମାନ ପାଇଁ ଶ୍ରୀମଦ୍ ଭାଗବତମ୍ କଥା କୀର୍ତ୍ତନ ଯଜ୍ଞ ସଂଘ ହେଉଛି। ଜୟ ପୂର୍ଣ୍ଣ ପରମାରାଧ୍ୟତମ ସଦ୍ଗୁରୁଦେବ ଶ୍ରୀଲ ଗୌର ଗୋବିନ୍ଦ ସମିତ ସଦ୍ଗୁରୁଦେବ, ଜୟ ପୂର୍ଣ୍ଣ ପରମାରାଧ୍ୟତମ ସତ୍ ପରମ ଗୁରୁଦେବ ଶ୍ରୀଲ ଅଭୟଚରଣ ଅରବିନ୍ଦ ବସ୍ତି ବିଧାନ ସମିତ ପ୍ରଭୁ ପାଜି ନିତ୍ୟ ସତ୍ ପରମ ଗୁରୁଦେବ, ଜୟ ନିତ୍ୟଲା ପ୍ରବେଶ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ଶ୍ରୀ ଗୋସ୍ୱାମୀ ପ୍ରଭୁ ପାଜି ମହାରାଜ, ଜୟ ପରମ ମଙ୍ଗଳମୟ ସଦ୍ଗୁରୁ ଶିଷ୍ୟ ପରମ୍ପରା କି ଅନନ୍ତ କୋଟି ବୈଷ୍ଣବୃନ୍ଦ କି ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଯଜ୍ଞ କି ଶ୍ରୀମଦ୍ ଭାଗବତମ କଥା କୀର୍ତ୍ତନ ଶ୍ରବଣକାରୀ ଭକ୍ତ ସୁତ ବୃନ୍ଦ କି ସମବେତ ଭକ୍ତ ବୃନ୍ଦ କି ଗୌର ପ୍ରେମାନନ୍ଦୀ।